ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆମର SSSSR ବର୍ତ୍ତମାନ PO ଏଡମିଟ୍ କାର୍ଡ଼ ଆପଣଙ୍କ ପାଇଁ ରିଲିଜ କରିଦିଆଯାଇଛି ଏବଂ ଆପଣ ଏହା ବି ଜାଣିଛନ୍ତି ଯେ ଆଗାମୀ ଆମର ଜୁଲାଇ ମାସରେ, ଠିକ୍ ଅଛି, ଜୁଲାଇ ମାସରେ ଆମର PO ଏକ୍ଜାମ୍ ହେବ ଏବଂ ଜୁଲାଇ ମାସରେ ହିଁ ଆମେ କ'ଣ କରିପାରିବା ନା ଆପଣଙ୍କର RI ହେଇଗଲା, ଆପଣଙ୍କର ARI, SFS, LSI, ଏକ୍ସାଇଜ କନେଷ୍ଟବଲ ସମସ୍ତଙ୍କର ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ ଏହାର ପୂର୍ବ କ୍ଲାସ୍ରେ ଅଲରେଡ଼ି ଆମେ RIର 2015 କୋଶ୍ଚେନ୍ସକୁ ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର, ଠିକ୍ ଅଛି, 2021 ମଧ୍ୟ ଆମେ କରିଛେ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଆମେ କରିଦେଇଛେ ଆପଣଙ୍କର ମନେଥିବ। ଏଥିରେ ଆମେ ଏକ୍ସାଇଜ କନେଷ୍ଟବଲର ଆମେ ଆପଣଙ୍କର ମ୍ୟାଥମେଟିକ୍ସକୁ ଆପଣଙ୍କର କରିବା, ଠିକ୍ ଅଛି। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି, ଆଗ କ'ଣ କରିବେ ନା, ଆଗ ଆପଣ ଆପ୍ଲିକେସନକୁ ଓପେନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଆପଣ ଯିବେ। କଣ୍ଟେଣ୍ଟରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ, ତ ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ର୍ରେ ଆପଣଙ୍କ ପାଇଁ ରହିଛି। ମକ୍ ଟେଷ୍ଟ ପାଇଁ ଆପଣ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆଗ ଆମେ ମ୍ୟାଥମେଟିକ୍ସ କରିବା, ଦେନ୍ ଆପଣଙ୍କର ଓଡ଼ିଆ ଗ୍ରାମାର, ଦେନ୍ ଆପଣଙ୍କର କମ୍ପ୍ୟୁଟର୍ସ ଆମେ କରିବା, ଠିକ୍ ଅଛି। କୋଶ୍ଚେନ୍ସ ପୁରା ଆପଣଙ୍କ ପାଇଁ ରେଡ଼ି ହେଇକି ରହିଛି, ଆସନ୍ତୁ। ସୋ କୋଶ୍ଚେନ୍ ନମ୍ବର ପିଲାମାନେ ୱାନ୍ ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ ପଚାରିଛି। ଏ କାର୍ପେଣ୍ଟର ଗଟ୍ 35% ପ୍ରଫିଟ୍ ବାଇ ସେଲିଂ ଏ ଟେବୁଲ। ମାନେ ଗୋଟେ ଜିନିଷର ଆପଣଙ୍କୁ ବିକ୍ରି ମୂଲ୍ୟ ଆପଣଙ୍କୁ ଦିଆହେଇଛି କେତେ ନା 1350 ଆପଣଙ୍କୁ ଦିଆହେଇଛି, ଆଉ ପ୍ରଫିଟ୍ ଆପଣଙ୍କୁ ଦିଆହେଇଛି, ଲାଭ ଆପଣଙ୍କୁ ଦିଆହେଇଛି ଆପଣଙ୍କର କେତେରେ 35%। ଆପଣଙ୍କୁ ପଚାରିଛି କ'ଣ ନା କିଣା ମୂଲ୍ୟ ଆପଣଙ୍କର ପଚାରିଛି, ଠିକ୍ ଅଛି। ତ ଆମେ ପିଲାମାନେ ଇଜିଲି କାଢ଼ିପାରିବା, କେମିତି କାଢ଼ିବା, ଯେତେବେଳେ ଆମକୁ ବିକ୍ରି ମୂଲ୍ୟ ଦେଇଥିବ ନା, ଆମେ କ'ଣ କରିବା, ଲାଭ ବେଳକୁ ପ୍ଲସ୍ କରିବା, କ୍ଷତି ବେଳକୁ ମାଇନସ୍ କରିବା। କେଉଁଠୁ 100%ରୁ, ତାହେଲେ ଏଠି କ'ଣ ହେଇଛି, ଲାଭ ହେଇଛି ଆପଣଙ୍କର, ତାହେଲେ କ'ଣ ହେଇଯିବ ରେ, 135% ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 1350 ଆପଣଙ୍କର ହେଇଯିବ। ତ 1% ଇକ୍ୱାଲ୍ ଟୁ କେତେ ନା 1350 ବାଇ 135, ଆଉ କିଣା ମୂଲ୍ୟ ମାନେ ତ ଆମର 100%, ତାହେଲେ ଗୁଣନ ଆପଣଙ୍କର 100 କରିଦେବା ନା, ତାହେଲେ ଭ୍ୟାଲୁ କେତେ ହେଇଯିବ ରେ ଆପଣଙ୍କର 1000 ଆପଣଙ୍କର ହେଇଯିବ, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, କହୁଛି 0.5%କୁ ଯଦି ଆମେ ଡେସିମାଲରେ ପରିପ୍ରକାଶ କରିବା ତାହେଲେ ଆପଣଙ୍କର କେତେ ହେବ, ଠିକ୍ ଅଛି, ଆସନ୍ତୁ। ସୋ ଆରାମସେ ପିଲାମାନେ କରିବ, ଫୁଲ୍ ମାଇଣ୍ଡରେ କରିବ ରେ। 0.5% କେତେ ହେଇଯିବ କୁହ, 0.5 ଯେ ପିଲାମାନେ କେତେ, ମନେ ରଖିବ ଯଦି ନର୍ମାଲ ସଂଖ୍ୟାକୁ ପିଲାମାନେ ଆପଣଙ୍କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କହିଥିବ ନା, ଦେନ୍ ତୁମେ କ'ଣ କର, 100ରେ ଡିଭାଇଡ଼ କର। କିନ୍ତୁ ଯଦି ସିଏ ଦଶମିକ କିମ୍ବା ଭଗ୍ନାଂଶ ସଂଖ୍ୟା ଦେଇଥିବ ନା, ଆଗ କ'ଣ କରିବ, ଦଶମିକ ଦେଇଥିଲେ ତାକୁ ଭଗ୍ନାଂଶ କରିବ। 0.5 ଯେ କେତେ, 5 ବିଭକ୍ତ 10, ଆଉ ତାକୁ କ'ଣ କରିବ ନା 100ରେ ଗୁଣନ କରିବ। ତାହେଲେ ପିଲାମାନେ ଆପଣଙ୍କର କେତେ ହେଇଗଲା କିରେ, ଆପଣଙ୍କର ଯଦି ଆମେ 100ରେ ଆପଣଙ୍କର ଗୁଣନ କରିବା ଆପଣଙ୍କର, ତାହେଲେ ଶୁଣ ଶୁଣ, ତ ଏହାକୁ ପିଲାମାନେ 50% ବୋଲି ଆପଣଙ୍କର କୁହାଯାଏ, 50%। କିନ୍ତୁ ଏଠି ଆପଣଙ୍କୁ ପିଲାମାନେ ସିଏ ପରସେଣ୍ଟେଜ୍ କରିବା ପାଇଁ କହିନି, କ'ଣ କହିଛି, ଡେସିମାଲ କରିବା ପାଇଁ ଆପଣଙ୍କୁ କହିଛି। ଏଠି କ'ଣ କହିଛି ରେ, ଆମକୁ ପରସେଣ୍ଟେଜ୍ କରିବା ପାଇଁ କହିନି, ସିଏ ଆପଣଙ୍କୁ କହିଛି ଆପଣଙ୍କର ଡେସିମାଲ କରିବା ପାଇଁ। ତାହେଲେ କ'ଣ ହେଇଯିବ, ସିମ୍ପଲି 0.5 ମାନେ 5 ବିଭକ୍ତ 10, ଆଉ ପରସେଣ୍ଟେଜ୍ ମାନେ ତଳ ଆଡ଼କୁ ପିଲାମାନେ 2 ଶୂନ ଆସିଯିବ। ତାହେଲେ କେତେ ହେଇଯିବ ରେ, 5 ବିଭକ୍ତ 1000, ବା ତାକୁ ଆମେ କେତେ ବୋଲି କହିପାରିବା ନା, 0.005 ବୋଲି ଆମେ କହିପାରିବା, 0.00 ଆପଣଙ୍କର 5 ବୋଲି ଆପଣଙ୍କର କହିପାରିବା, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା, ଆମା ଦେଖରେ ଦେଖ ଏଇ ପରବର୍ତ୍ତୀ କ୍ୱେଶ୍ଚନ୍ଟାକୁ ଦେଖ, ଏଇଟା ଏଇଟାକୁ କହିଛି ପରସେଣ୍ଟେଜ୍ କରିବା ପାଇଁ, ତ ଆମେ କରିଦେଇପାରିବା ନା। ଆମେ କ'ଣ ଜାଣିଛେ, ଯଦି ଦଶମିକରେ ଦେଇଥିବ ତାକୁ ଆଗ ଭଗ୍ନାଂଶ କରିବା। 0.25 ଯେ କେତେ, 25 ବିଭକ୍ତ ପିଲାମାନେ 100 ନା, ଆଉ ପରସେଣ୍ଟେଜ୍ରେ କରିବା ମାନେ କ'ଣ କରିବା, 100 ଆପଣଙ୍କର ଗୁଣନ କରିବା,
ବୋଲେ କେତେ ହେଇଯିବ ଆପଣଙ୍କର ଉତ୍ତର? 25 ଶତକଡ଼ା ହେଇଯିବ। ଠିକ୍ ଅଛି, ଏବେ ପରୀକ୍ଷାରେ ଆଉ ଗୋଟେ ପିଲାମାନେ ଆପଣଙ୍କୁ ପ୍ରଶ୍ନ ପଚାରିବ। ଠିକ୍ ଅଛି, ଭଲସେ ମନେ ରଖିବରେ ଆମେ ଜାଣିଛେ, ଧରାଯାଉ 2 ଦଶମିକ ପିଲାମାନେ 3, ଏଇଟାକୁ ଯଦି ଆମେ ଭଗ୍ନାଂଶ କରିବା କେତେ ହେବ କହିଲ? 23 ବିଭକ୍ତ ପିଲାମାନେ 10 ହେବ ନା? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, କିନ୍ତୁ ଯଦି ପିଲାମାନେ ଆପଣଙ୍କୁ ଏମିତିକା ପଚାରିଥାନ୍ତା 2.3 ଉପର ପଟେ ପିଲାମାନେ ଗୋଟେ ଗାର ଦେବ, ତ ମନେ ରଖିବ ଗୋଟେ ଗାର ମାନେ ପିଲାମାନେ କ'ଣ କିରେ ଗୋଟେ ନ କରିବ, ଆଉ ଉପରେ ଯାହା ଲେଖା ହେଇଛି ତାକୁ ଲେଖିଦେଲ ମାଇନସ୍ ଯାହା ଉପରେ ଆପଣଙ୍କର ଗାର ନାହିଁ, ତାହେଲେ କେତେ ହେଇଯିବ? 21 ବିଭକ୍ତ ଆପଣଙ୍କର 9 ହେଇଯିବ। କେତେ ହେଇଯିବ ରେ? 21 ବିଭକ୍ତ 9। ସେମିତି ଯଦି ପିଲାମାନେ ଆପଣଙ୍କର ଏମିତିକା ଥାନ୍ତା 2.33 ଥାନ୍ତା, ଏହାର ଭ୍ୟାଲୁ କେତେ? 233 ବାଇ ପିଲାମାନେ ଦଶମିକ ପରେ 2টা, ମାନେ 2টা ଶୂନ। କିନ୍ତୁ ଯଦି ଆପଣଙ୍କର ଏମିତିକା ଥାନ୍ତା 2.3 ଉପରେ ଗାର, ତ 2টা ଗାର ମାନେ କ'ଣ କରିବ ରେ? 2টা 9। ତାପରେ ଯାହା ଲେଖା ହେଇଛି ତାକୁ ଲେଖିଦେଲ ମାଇନସ୍ ଯାହା ଉପରେ ଗାର ନାହିଁ, ତାହେଲେ ଭ୍ୟାଲୁ କେତେ ହେଇଯିବ? 231 ବାଇ ଆପଣଙ୍କର 99 ଆପଣଙ୍କର ହେଇଯିବ। ଠିକ୍ ଅଛି, ଚଳିବ। ଆଉ ଧରାଯାଉ ପିଲାମାନେ ଆପଣଙ୍କର ଏମିତିକା ଥାନ୍ତା 2.45, ଏବେ ଖାଲି 5 ଉପରେ ଗାର ଥାନ୍ତା, ତ ତୁମେ କ'ଣ କରିବ? ଗୋଟେ ଗାର ଅଛି ମାନେ ଗୋଟେ ନ, ତା ପୂର୍ବରୁ କେତେ ସଂଖ୍ୟା ଅଛି? ଗୋଟେ ଅଛି ମାନେ ଗୋଟେ 0 ଲେଖିବ, ତାପରେ ପୁରା ସଂଖ୍ୟାଟାକୁ ଲେଖିଦେଲ ମାଇନସ୍ ଯାହା ଉପରେ ଗାର ନାହିଁ। ଠିକ୍ ଅଛି, ବିୟୋଗ କରିଦିଅ, ତାହେଲେ ଆପଣଙ୍କର କେତେ ହେଇଯିବ? 221 ବାଇ ପିଲାମାନେ ଆପଣଙ୍କର 90। କେତେ ହେଇଯିବ ରେ? 221 ବାଇ ଆପଣଙ୍କର 90। ଠିକ୍ ଅଛି, ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଆମ୍ମା ଆସ କହିଛି, ବାଇ ସେଲିଂ ଏ ବକେଟ୍ ଫର୍ ରୁପିଜ୍ 92, ଏ ମର୍ଚେଣ୍ଟ ଲସେସ୍ 8%, ମାନେ 92 ଟଙ୍କାରେ ବିକ୍ରି କଲେ ଲସ୍ କେତେ ହେଉଛି ରେ ଆପଣଙ୍କର? 8%। ତ ସେଲିଂ ପ୍ରାଇସ୍ ଆପଣଙ୍କୁ ଦେଇଛି 92, ଲସ୍ ଆପଣଙ୍କୁ ଦେଇଛି ଆପଣଙ୍କର କେତେ ନା? 8%। ଆମେ ଜାଣିଛେ ଲାଭ ବେଳକୁ ପ୍ଲସ୍ କରିବା, କ୍ଷତି ବେଳକୁ ମାଇନସ୍, କେଉଁଠୁ? 100%ରୁ। ତ ଏଠି ଲସ୍ ହେଇଛି ମାନେ 100ରୁ 8 ଗଲେ କେତେ? 92। ତ 92% ଇଜ୍ ଇକ୍ୱାଲ୍ ଟୁ 92। ତ 1% ଇକ୍ୱାଲ୍ ଟୁ କେତେ ହେଇଯିବ? 92/92। ଆଉ କିଣା ମୂଲ୍ୟ ମାନେ ତ ପିଲାମାନେ 100%, ବେଲେ କ'ଣ କରିବା? ଗୁଣନ 100 କରିଦେବା, ତାହେଲେ ଭ୍ୟାଲୁ କେତେ ନା? 100 ଟଙ୍କା। ତାହେଲେ କିଣା ମୂଲ୍ୟ ପିଲାମାନେ ପାଇଗଲେ ଆମେ 100 ଟଙ୍କା। ଏବେ କହୁଛି ତାକୁ ଯଦି ଆପଣ 110 ଟଙ୍କାରେ ବିକ୍ରି କରିବେ ନା, ତାହେଲେ ଶତକଡ଼ା କେତେ ଲାଭ ହେବ? 100 ଟଙ୍କାରେ କିଣିକି 110ରେ ବିକ୍ରି କରିବେ ମାନେ 10 ଶତକଡ଼ା ଲାଭ ହେବ ନା? ଲାଭ କେତେ ହେଇଯିବ ରେ? 10%ର ଆପଣଙ୍କ ଲାଭ ହେଇଯିବ। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଆରାମସେ ପିଲାମାନେ କରି କରି ଚାଲ। ଆମା ଆସ, ନେକ୍ସଟ ଆପଣଙ୍କର କ'ଣ କହିଛି କିରେ? ମାଧବୀ ଦେଖନ୍ତୁ, ଗୋଟେ ଜିନିଷର ବିକ୍ରି ମୂଲ୍ୟ ଆପଣଙ୍କୁ ଦେଇଛି ଆପଣଙ୍କର କେତେ ନା? 200 ଟଙ୍କା ଆପଣଙ୍କୁ ଦେଇଛି। ଆଉ ଆପଣଙ୍କୁ କ'ଣ ଦେଇଛି ରେ? ଲସ୍ ଆପଣଙ୍କୁ ଦେଇଛି ଆପଣଙ୍କର 20%। ଠିକ୍ ଅଛି, ତ ପିଲାମାନେ ଆମେ କିଣା ମୂଲ୍ୟ ଆପଣଙ୍କର ପାଇଯିବା ନା? କେମିତି ପାଇବା? ଲାଭ ବେଳକୁ ପ୍ଲସ୍ କରିବା, କ୍ଷତି ବେଳକୁ ମାଇନସ୍ କରିବା, କେଉଁଠୁ? 100%ରୁ। ତାହେଲେ ଏଟା କ'ଣ ଲସ୍ ହେଇଛି ମାନେ କେତେ ହେଇଯିବ? 80% ଇଜ୍ ଇକ୍ୱାଲ୍ ଟୁ ଆପଣଙ୍କୁ 200 ଦେଇଛି, ତାହେଲେ 1% ଇକ୍ୱାଲ୍ ଟୁ କେତେ ହେଇଯିବ? 200/80। ଆଉ କିଣା ମୂଲ୍ୟ ମାନେ ତ ପିଲାମାନେ ଆମର 100%, ତାହେଲେ ଗୁଣନ ଆପଣଙ୍କର 100 ଆମେ କରିଦେବା ନା? ଠିକ୍ ଅଛି, ଟିଂ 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 କେତେ ବାର କୁହ? 8 × 2 ପିଲାମାନେ ଆପଣଙ୍କର 16, 8×45 40, ତାହେଲେ 250, ତାହେଲେ କିଣା ମୂଲ୍ୟ ଆପଣଙ୍କର କେତେ? 250। ଏବେ କହୁଛି ତାହେଲେ କେତେ ଟଙ୍କାରେ ବିକ୍ରି କଲେ 10 ଶତକଡ଼ା ଲାଭ ହେବ? 250ରେ କିଣିଛନ୍ତି, 10 ଶତକଡ଼ା ଲାଭ କରିବେ, ତ ଲାଭ ପିଲାମାନେ ଆପଣଙ୍କର କେତେ ନା? 25 ଟଙ୍କା ଲାଭ କରିବେ, ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? 225 ଯୁକ୍ତ ଆପଣଙ୍କର 25, ବୋଲେ କେତେ ହେଇଯିବ ରେ? 275 ଟଙ୍କାରେ ତାହେଲେ ଆପଣଙ୍କର ବିକ୍ରି କରିବେ। ଠିକ୍ ଅଛି, ଆମା ଦେଖନ୍ତୁ, ଏଇ ପ୍ରଶ୍ନଟା ପିଲାମାନେ ଆପଣଙ୍କର ବହୁତ ହି ଫେଭରାଇଟ୍ ପ୍ରଶ୍ନ, ମାନେ ବାଇ ଡିଫଲ୍ଟ ଆପଣଙ୍କର ପଡ଼ିବ। ଠିକ୍ ଅଛି, ମାନେ ବହୁତ ହି
ସୁନ୍ଦର ପ୍ରଶ୍ନ। 12ଟା ଜିନିଷର କିଣା ଦାମ ଯାହା, 10ଟା ଜିନିଷର ବିକ୍ରି ଦାମ ତାହା, ପଚାରିଛି ଶତକଡ଼ା ଲାଭ କେତେ। ତମେ କ'ଣ କରିବା ନା ଏମିତି ଗୋଟେ ସଂଖ୍ୟା ନେବା ଯେଉଁଟାକି ପିଲାମାନେ 10ରେ ବି କଟୁଥିବ ଆଉ 12ରେ ବି କଟୁଥିବ। ତ ଧରାଯାଉ ଆପଣ 120 ନିଅନ୍ତୁ, ଆପଣ ଚାହିଁଲେ 60 ବି ନେଇପାରିବେ, ମୁଁ 120 ନେଲି। ତ ସେ କ'ଣ କହିଛି, 12ଟା ଜିନିଷର କିଣା ଦାମ କେତେ ପିଲାମାନେ, 120 ଟଙ୍କା। ତାହେଲେ ଗୋଟେର କିଣା ଦାମ କେତେ ହେଇଯିବ ରେ, 120/12 କଲେ କେତେ, 10 ଟଙ୍କା ପିଲାମାନେ କିଣା ମୂଲ୍ୟ। ଏବେ ସେ କ'ଣ କହିଛି, 10ଟାର ବିକ୍ରି ମୂଲ୍ୟ ବି ସମାନ ହେବ। ତ 10ଟାର ବିକ୍ରି ମୂଲ୍ୟ ପିଲାମାନେ କେତେ, ସେଇ 120 ଟଙ୍କା। ତାହେଲେ ଗୋଟେର ବିକ୍ରି ମୂଲ୍ୟ କେତେ ହେଇଯିବ, 120/10 କଲେ ଆପଣଙ୍କର 12 ଟଙ୍କା। ଏବେ କିଣା ମୂଲ୍ୟ 10, ବିକ୍ରି ମୂଲ୍ୟ 12, ଲାଭ କେତେ ହେଲା, 2 ଟଙ୍କା। ନା ତମେ କହିପାରିବା 10 ଟଙ୍କାରେ ଲାଭ କେତେ ହେଲା, 2 ଟଙ୍କା। 1 ଟଙ୍କାରେ କେତେ ହେବ, 2 ବିଭକ୍ତ 10, ଆଉ ଶତକଡ଼ା ମାନେ ତ 100ରେ କେତେ, ତାହେଲେ କ'ଣ କରିବା, 100ରେ ଗୁଣନ କରିଦେବା। ତ ଲାଭ କେତେ ହେଇଯିବ ରେ ଆପଣଙ୍କର, 20%। ଜିନ୍ଦାବାଦ। ଆସନ୍ତୁ ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ କ'ଣ କହିଛି, ଟ୍ୟାଙ୍କ ଟ୍ୟାଙ୍କ ମାନେ ମନେ ମନେ ସେ ପିଲାମାନେ ବହୁତ ଚାଲାକ। ସେ କହୁଛି ଯେ ଧରାଯାଉ କିଛି ଟଙ୍କାକୁ ଆପଣ ଗୋଟେ ବର୍ଷ ପାଇଁ ରଖିବେ, ତ ଗୋଟେ ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେବ ଆମେ ଜାଣିଛେ ନା। ଗୋଟେ ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କର ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଆପଣଙ୍କର ତାହା, ଗୋଟେ ବର୍ଷରେ କିଛି ବି ଆପଣଙ୍କର ଚେଞ୍ଜ ହୁଏ ନାହିଁ, ପୁରାପୁରି ଆପଣଙ୍କର ସେମ୍ ରୁହେ। ଠିକ୍ ଅଛି ରେ, ଚଳିବ। କିନ୍ତୁ ବେଳେବେଳେ ପରୀକ୍ଷାରେ ପଚାରିବ ପିଲାମାନେ, 2 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଫର୍ମୁଲା କ'ଣ ଆପଣଙ୍କର ମନେ ଅଛି, PR² ବାଇ ପିଲାମାନେ ଆପଣଙ୍କର କ'ଣ କିରେ, ବାଇ ଆପଣଙ୍କର 100ର² ରାଇଟ୍। ମନେ ଅଛି ରେ, 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଗୋଟେ ବର୍ଷରେ ପିଲାମାନେ ଆପଣଙ୍କର ପୁରାପୁରି ସେମ୍, ଠିକ୍ ଅଛି ହେଲା। ଆଉ 3 ବର୍ଷର ପିଲାମାନେ ଫର୍ମୁଲା କ'ଣ କିରେ, 3 ବର୍ଷର ଫର୍ମୁଲା ହେଉଛି ଆମର 3 × PR² ବାଇ ପିଲାମାନେ ଆପଣଙ୍କର 100ର² ପ୍ଲସ୍ P × R/100ର ପିଲାମାନେ ଆପଣଙ୍କର କ୍ୟୁ, ଠିକ୍ ଅଛି ଚଳିବ। ଆକୁ ଆପଣଙ୍କ ପାଇଁ ଯିବା, କ'ଣ କହିଛି, କହୁଛି ସେଲେରିଜ ଅଫ୍ ABC ଆର୍ ଇନ୍ ଦ ରେସିଓ ଅଫ୍ 1:2:3। ସେଲେରି ଅଫ୍ ବି ଆଣ୍ଡ ସି ଟୁଗେଦର ଇଜ 60,000 ରୁପିଜ। ଆଚ୍ଛା, ବାଇ ହ୍ୱାଟ ପରସେଣ୍ଟେଜ ଇଜ ସେଲେରି ଅଫ୍ ସି ମୋର ଦେନ୍ ଦେଟ୍ ଅଫ୍ ଏ। ଆରାମସେ କରିବା ଆମେ, ଚାଲ ଠିକ୍ ଅଛି। କ'ଣ ଦେଇଛି କିରେ, 3 ଜଣ ଲୋକ ଦେଇଛନ୍ତି। ଧରାଯାଉ ଏ ର ସେଲେରିକୁ ପିଲାମାନେ ଆମେ 1x ବୋଲି ଆପଣଙ୍କର କହିବା, ତ ବି ର ସେଲେରି ଆପଣଙ୍କର କେତେ ହେଇଯିବ, 2x ଆପଣଙ୍କର ହେଇଯିବ। ଆଉ ସି ର କେତେ ହେଇଯିବ ରେ ଆପଣଙ୍କର, 3x ହେଇଯିବ। ନା ଏବେ ଆପଣଙ୍କର କହିଛି ଯେ ବି ଆଉ ସି ଆପଣଙ୍କର ମିଶିକି କେତେରେ, 60,000। ତମେ କହିପାରିବା ଆପଣଙ୍କର ଯେ 2x + 3x ଇଜ ଇକ୍ୱାଲ ଟୁ ପିଲାମାନେ ଆପଣଙ୍କର କେତେ, ନା ଆପଣଙ୍କର 60,000। 60,000 ତାହେଲେ 5x ଇଜ ଇକ୍ୱାଲ ଟୁ ଆପଣଙ୍କର 60,000। ତାହେଲେ x ଇକ୍ୱାଲ ଟୁ ଆପଣଙ୍କର କେତେ ହେଇଯିବ ରେ ଆପଣଙ୍କର, 12,000। 12,000 ପିଲାମାନେ ଆପଣଙ୍କର। ଏବେ 3 ଜଣଙ୍କର ଯାକ ପାଇଯିବା ନା, ତାହେଲେ ଏ ଆପଣଙ୍କର ହେଇଯିବ 12,000, ବି କେତେ ହେଇଯିବ 12 × 2 = 24,000, ଆଉ ସି କେତେ ହେଇଯିବ 12 × 3 = 36,000। ଏବେ ପ୍ରଶ୍ନ କ'ଣ କହିଛି, ବାଇ ହ୍ୱାଟ ପରସେଣ୍ଟେଜ ଇଜ ସେଲେରି ଅଫ୍ ସି ମୋର ଦେନ୍ ଏ, ମାନେ ସିଟା ଏ ଠାରୁ କେତେ ଶତକଡ଼ା ଅଧିକ। ତ ଏ ପିଲାମାନେ 12,000, ସି ହେଉଛି 36,000, ତ ଏ ଠାରୁ ସି କେତେ ଅଧିକ, 24,000 ଆପଣଙ୍କର ଅଧିକ। ନା ତମେ କହିପାରିବା ଯେ 12,000ରୁ କେତେ ଅଧିକ ସିଏ, ନା 24,000 ଆପଣଙ୍କର ଅଧିକ। 1ରୁ କେତେ ହେଇଯିବ, ନା 24,000 ବାଇ ପିଲାମାନେ 12,000, ଆଉ ଶତକଡ଼ା ମାନେ ତ ପିଲାମାନେ 100ରୁ କେତେ, ତାହେଲେ ଗୁଣନ ଆପଣଙ୍କର 100 କରିଦେବା। 3টা শূন্য 3টা শূন্য କଟିଗଲା, ତାହେଲେ କେତେ ଅଧିକରେ ଆପଣଙ୍କର, 200 ଶତକଡ଼ା ଆପଣଙ୍କର ଅଧିକ। କେତେ ହେଇଯିବ ଅଧିକ, ନା ଆପଣଙ୍କର 200 ଶତକଡ଼ା ଅଧିକ, ଠିକ୍ ଅଛି। ମନମୋହନ ସର୍ବସଧି ଘରେ ଆଣି ରଖିଥାରେ, ଦେଖ ଆମେ ଜାଣିଛେ ରେ, ଏଠି କହିଛି ଧରାଯାଉ ଦୈର୍ଘ୍ୟ ପିଲାମାନେ 40% ବଢ଼ିଲା,
ଆଉ ପ୍ରସ୍ଥ ପିଲାମାନେ ଆପଣଙ୍କର ଏତିକି ବଢ଼ିଲା, ହେଲେ କ୍ଷେତ୍ରଫଳ କେତେ ବଢ଼ିବ? ଆମେ ଫର୍ମୁଲାକୁ ପିଲାମାନେ ଜାଣିଛେ, ଫର୍ମୁଲା ପିଲାମାନେ କ'ଣ କହିଲ? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏକ୍ସ ୱାଇ ବାଇ ପିଲାମାନେ 100 ନା ମାସେ ମା ରମଣୀ, ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏକ୍ସ ୱାଇ ବାଇ 100, ଠିକ୍ ଅଛି ରେ। ଏଠି ଦୁଇଟା ଯାକ ପିଲାମାନେ ବଢ଼ିଛି, ମାନେ କ'ଣ କରିବା? ପ୍ଲସ୍ କରିବା, 40 + 30, ଆଉ ଏପଟେ ପିଲାମାନେ ଗୁଣନ କରିଦେବା, 40 × 30 ବାଇ ଆପଣଙ୍କର 100। ଶୁନ ଶୁନ ଆପଣଙ୍କର କଟିଲା ତାହେଲେ କେତେରେ? 70 + ପିଲାମାନେ 12, ମିଶିଲେ କେତେ ଆପଣଙ୍କର ହେଇଯିବ? 82%। ତାହେଲେ ଉତ୍ତର ପିଲାମାନେ କେତେ ହେଇଯିବ ରେ ଆପଣଙ୍କର? 82%। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆସ ବୟା କୋ ବୁହିନ କୋ କଳା କୋ କୁଳି କୋ ଯାହା ରେ ବିନ୍ ମେନା ବିନ୍ ନିତ ହିଜୁ ବିନ୍ ପାରାଇ ଜମ୍ପ ଚଲା ହବ। ଆସ ଆଗକୁ ଯିବା। ଏବେ କହୁଛି ଦା ଲେଙ୍ଥ ଅଫ୍ ଏ ରେକ୍ଟାଙ୍ଗେଲ ଇଜ୍ ଇନକ୍ରିଜ୍ ବାଇ 60%, ମାନେ ଦୈର୍ଘ୍ୟକୁ ପିଲାମାନେ 60% ବଢ଼େଇଲେ, ଠିକ୍ ଅଛି। ଏବେ ପ୍ରସ୍ଥକୁ ପିଲାମାନେ କେତେ କମେଇଲେ, ଠିକ୍ ଅଛି, କ୍ଷେତ୍ରଫଳ ପିଲାମାନେ ସମାନ ରହିବ। ଆସ ଆମେ ଏକ୍ଜାମ୍ପଲ ନେଇକି ଧରି ଦେଖିବା। ଦେଖ, ଧରାଯାଉ ଧରାଯାଉ ପିଲାମାନେ ଆପଣଙ୍କର ଦୈର୍ଘ୍ୟକୁ ଆମେ ଧରିବା ଆପଣଙ୍କର କେତେ ନା, ଧରାଯାଉ 20, ଠିକ୍ ଅଛି। ଆଉ ପ୍ରସ୍ଥଟାକୁ ପିଲାମାନେ ଆମେ ଧରିବା ଆପଣଙ୍କର 10 ବୋଲି ଧରିବା, ଠିକ୍ ଅଛି। ତାହେଲେ କ୍ଷେତ୍ରଫଳ ପିଲାମାନେ କ'ଣ ହେଇଯିବ ରେ? କ୍ଷେତ୍ରଫଳ ଆମର ହେଇଯିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 20 × 10, ତ ପିଲାମାନେ 200 ହବ, 200। ଏବେ ସିଏ କ'ଣ କହୁଛି ନା, ଦୈର୍ଘ୍ୟଟାକୁ ଆମେ 60% ବଢ଼େଇବା, ତ ପିଲାମାନେ 20 ଥିଲା, ତାର 60% ଆପଣଙ୍କର କେତେ କିରେ କହିଲ? 12, ମାନେ ନ୍ୟୁ ପିଲାମାନେ ନୂଆ ଦୈର୍ଘ୍ୟ ଆପଣଙ୍କର କେତେ ହେଇଯିବ କୁହ? ନୂଆ ଦୈର୍ଘ୍ୟ ଆପଣଙ୍କର ହେଇଯିବ 20 + ପିଲାମାନେ 12, ମାନେ 32 ହେବ। କିନ୍ତୁ ସିଏ କ'ଣ କହୁଛି ନା, କ୍ଷେତ୍ରଫଳ ସମାନ ହେବ। ସେ କ'ଣ କହୁଛି ରେ, କ୍ଷେତ୍ରଫଳ ଆପଣଙ୍କର ସମାନ ହେବ, ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 200 ହେବ। ଦୈର୍ଘ୍ୟଟା ପିଲାମାନେ 32 ଆମର ହେଲା, ତ ପ୍ରସ୍ଥଟାକୁ ପିଲାମାନେ ଆମେ ପାଇଯିବା ନା? ପ୍ରସ୍ଥ ଆପଣଙ୍କର କେତେ ହେଇଯିବ ନା? 200 / 32। 200 × 32 କଲେ ପିଲାମାନେ କେତେ ନା? 6.25, ଠିକ୍ ଅଛି। ତାହେଲେ କେତେ କମିଲା ବୋଲି ପଚାରିଛି, ତ ପୂର୍ବରୁ ପିଲାମାନେ 10 ଥିଲା, ଏବେ ଆପଣଙ୍କର କେତେ ହେଲା ନା? 6.25 ହେଲା। ତାହେଲେ କେତେ କମିଲା? 3.75 କମିଛି ନା? ପୂର୍ବରୁ 10 ଥିଲା, ଏବେ 6.25 ହେଲା, ମାନେ କେତେ ଆପଣଙ୍କର କମିଲା ରେ? ଆପଣଙ୍କର 3.75। ତ ଆମେ କହିପାରିବା 10 ରୁ କେତେ କମିଲା ନା? 3.75। 1 ରୁ କେତେ କମିବ? 3.75 / 10। ଆଉ ଶତକଡ଼ା ମାନେ ତ ପିଲାମାନେ 100 ରୁ କେତେ? ତାହେଲେ ଗୁଣନ 100 ଆପଣଙ୍କର, ଠିକ୍ ଅଛି। ତାହେଲେ 3.75 ନା ଆପଣଙ୍କର? 3.75 ପିଲାମାନେ ଆପଣଙ୍କର, ରାଇଟ୍। ଓ ଆରେ ରେ ଆମା ନା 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 ନାମା ନାମା 3.75 / 10 ନା ରେ, ବାଇ ଟେନ୍, 100 ରୁ 37.5 ହେବ, 37.5। ତ ଅପସନରେ ପିଲାମାନେ 37.5 ଅପସନରେ ନାହିଁ ନା, ତ ଆମେ କ'ଣ କରିବା? ଏଇ 37 କରିଦେବା ଆଉ, ତାକୁ ଟିକେ ଚଳେଇଦେବା ଆଉ, ଆଡ଼ଜଷ୍ଟମେଣ୍ଟଟେ କରିଦେବା ଆଉ, ଠିକ୍ ଅଛି ନା। ଆକ୍ଚୁଆଲି 37.5 ଆପଣଙ୍କର ଆସୁଛି, ଠିକ୍ ଅଛି। ଆସ ଆସ ଆରାମସେ ପିଲାମାନେ କରି କରି ଯିବ, ଠିକ୍ ଅଛି। ଆସ ସ୍କେବିଡଲ କହିଛି, ଏତ୍କି ହରଣ ଏତ୍କି, ଏତ୍କି ବଡ଼ ହରଣ ଆମ ଗାଁରେ ପିଲାମାନେ କେହି କରିନାହାନ୍ତି, କିନ୍ତୁ ଆମେ ତ ପିଲାମାନେ କରିବା, ଗାଁରେ ସିନା କରିନାହାନ୍ତି କିନ୍ତୁ ଆମକୁ ପିଲାମାନେ ହରଣ କରିବାକୁ ପଡ଼ିବ, ଠିକ୍ ଅଛି। ହରଣ କଲେ ପିଲାମାନେ ଆପଣଙ୍କର କେତେ ବାହାରୁଛି କେରେ କହିଲ? ଏଇଠୁ ପିଲାମାନେ ଏଇଟାକୁ ଆମେ ହରଣ କଲେ ଆମର କେତେ ବାହାରୁଛି ଭେଲୁ ନା? 69.85 ଆମର 85 ପ୍ଲସ୍, ଏହାର ପିଲାମାନେ କାଲକୁଲେସନ୍ କରିଦେବା। 15% ମାନେ କ'ଣ ପିଲାମାନେ? 15 / 100 ଗୁଣନ 201 କରିବା, ଶତକଡ଼ା ମାନେ ତ ସରି ଅପ୍ ମାନେ ତ ଗୁଣନ, ତାହେଲେ ଏହାର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? 30.15 କେତେ ବାହାରୁଛି ରେପଟେ ଆପଣଙ୍କର? 30.15 ଆପଣଙ୍କର 15।
তাহলে মিশলে আপনার কত হয়েছে পিলা মানে কহিল 100 না 100 100 ঠিক আছে 100 রোল নম্বর 9 বাবু তুমি প্রার্থনার এত লেট্রে কোণ আস রোল নম্বর 9 জলদি আস আস আগু আপনার যা নেক্সট আপনার কোণ কহিছে আপনার কুচি ইফ থ্রি ফিফ্থ অফ এ নম্বর ইজ 40 মোর দেন 40% অফ দ্য সেম নম্বর ঠিক আছে হোয়াট ইজ দ্যাট নম্বর বলে আপনার পচারিছি ঠিক আছে ধরা যাও গোটে সংখ্যাটা পিলা মানে আমার ওয়াই সে কোণ কহিছে কোণী এক সংখ্যার তিন চতুর্থাংশ আচ্ছা পিলা মানে তিন চতুর্থাংশ মানে কোণ কিরে এরে বুনুনু নু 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 বুনুনু নু দেখ এটি থ্রি ফিফ্থ কহিছি ওড়িয়ার লেখুছি ত্রি তিন চতুর্থাংশ আরে তিন পঞ্চমাংশ মেঢা তিন চতুর্থাংশ লেখুছি থ্রি ফিফ্থ মানে তিন বিভক্ত পাঁচ ধরা যাও সংখ্যাটা পিলা মানে আপনার ওয়াই তার আপনার তিন বিভক্ত পাঁচ না তিন বিভক্ত পাঁচ আপনার আউ কোণ কৌছি রে সেই সংখ্যার 40% সংখ্যাটা পিলা মানে ওয়াই তার 40% মানে কোণ 40 বিভক্ত 100 না ইয়া এমানকর ডিফারেন্স পিলা মানে কেতে না 40 এমানকর ডিফারেন্স আপনার কেতে না 40 হেলা তাহলে ডিফারেন্স মানে বিয়োগ পিলা মানে 40 বাহারিলা আস আমি করিবা তো কাটি দিও পিলা মানে লসাউ কেতে আপনার 10 দুই পঞ্চাই 10 মানে 2 3 6 6 ওয়াই মাইনাস 4 ওয়াই ইজ ইকুয়াল টু পিলা মানে আপনার 40 না তাহলে 2 ওয়াই এপটে আমার বজ্রগুণ নিয়ে যাব না পিলা মানে ঠিক আছে তাহলে ওয়াই ইকুয়াল টু আপনার কেতে হয়ে যাব না আপনার 200 পিলা মানে আপনার হয়ে যাব না 200 তাহলে সঠিক উত্তর আপনার কেতে হয়ে যাব রে 200 আপনার হয়ে যাব চলিব আরামসে করিব ফুল মাইন্ডরে করিব জমারু বি টেনশন নেব না ঠিক আছে আগু আপনার যা নেক্সট আপনার কোণ কহিছি ইফ এক্স পার্সেন্টেজ অফ ওয়াই ইজ দ্য সেম এজ 4/5/80 দেন দ্য ভ্যালু অফ এক্স ওয়াই ইজ ড্যাশ ঠিক আছে দেখ কোণ কহিছি রে এক্স পার্সেন্টেজ পার্সেন্টেজ মানে কোণ পিলা মানে এক্স বিভক্ত 100 না অফ মানে কোণ গুণন কাহার না ওয়াই সমান কেতে কহুছি না 4 বিভক্ত 5 গুণন অফ মানে তো গুণন 80 80 80 পিলা মানে 80 তো 5 রে কলে পিলা মানে আপনার কেতে 16 না আউ এইটা পিলা মানে চার বিভক্ত হল তো এক্স বাই 100 ইন্টু পিলা মানে ওয়াই ইজ ইকুয়াল টু 64 না আমি সে পচারিছি পিলা মানে এক্স ওয়াই ইকুয়াল টু কেতে তো এক্স ওয়াই ইকুয়াল টু কেতে হয়ে যাব এপটে গুণন হয়ে যাব না তাহলে কেতে হয়ে যাব রে 6400 6400 না সিঙ্গেল জিরো তো পিলা মানে নাই সিঙ্গেল জিরো কেমতি হব ডবল জিরো না ডবল জিরো তাহলে কোণ হয়ে যাব রে নন অফ দিজ হয়ে যাব ঠিক আছে আস দেখ পিলা মানে অপশন রে সিঙ্গেল জিরো অছি হল এ সিঙ্গেল জিরো কোণ পাই দেইছো তুমি পিলা মানে সেই প্রশ্নপত্রে দুইটা জিরো লগাই দেব নি হল ঠিক আছে না মানে নন করব হল আগু আপনার যা নেক্সট আপনার কোণ কহিছে আপনার কহিছি 45% অফ ড্যাশ আচ্ছা আরামসে পিলা মানে ক্যালকুলেট করিবা ধরা যাও 45% অফ 45% মানে কোণ 45 বিভক্ত 100 অফ মানে তো গুণন ধরা যাও ওয়াই প্লস 30% 30% মানে কোণ পিলা মানে 30 বিভক্ত 100 না অফ মানে কোণ গুণন 90 সমান কেতে কহুছি না সমান সিয়ে কহুছি 30% মানে 30 বিভক্ত 100 গুণন 210 না এবে সিম্পলিফাই কর শূন্য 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 কটলা শূন্য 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 আপনার কটলা তাহলে কেতে লারে 45 ওয়াই বাই পিলা মানে 100 প্লস এটা 93 পিলা মানে 27 না ইজ ইকুয়াল টু তিন এক তিন তিন দুণে ছ হল তাহলে 45 ওয়াই বাই 100 এইটা আর আড়ক গেলে বিয়োগ হয়ে যাব না তো 63 মাইনাস 27 হয়ে যাব তাহলে কেতে হয়ে যাব 45 ওয়াই বাই 100
तेरु सात गले पिला माने छ आउ पांच रे दुई गले तीन तले वाई इक्वल टू आपण करो केते हि जीवो ना वज्र गुणन पिला माने करि देबा तले 100 गुणन 36 बाई पिला माने 45 करि देबा ना तले केते लारे केते आसी को 5 नुआई 45 5 रे कोले 20 9 चौक 36 तले केते रे आसी चलिबो इजी अछि आकु आपण को पई जीवा नेक्स्ट आपण को कोन को होची आपण को देखंतु ए नंबर ऑन सब्सट्रैक्टिंग 15 फ्रॉम इट रिड्यूसेस टू इट्स 80% व्हाट इज 40% ऑफ दैट नंबर बोली कहउची कोनोसी गोटिए संख्या रु 15 वियोग कले ताहा तारो 80% को ह्रास पाए देखंतु धरा जाओ गुटे संख्याटा पिला माने वाई एठ जदि आमे 15 वियोग करिबा ना से केते हबो कहउची ना सेई संख्यार संख्याटा पिला माने वाई तारो केते हबो ना 80% आपनकर हेइ जिवो तो पिला माने संख्याटा को पाई जिबा आमे सुन सुन काटी दियो एपटे वज्रगुण हेइ जिवो ताले केते हेइ जिवो 10y माइनस 150 इज इक्वल टू केते हेइ जिवो ना 8y ताले 10y एपटे पिला माने माइनस हेइ जिवो ना 8y इज इक्वल टू 150 आपनकर ताले 2y इज इक्वल टू आपनकर 150 y इक्वल टू केते हेइ जिवो आपनकर ना 75 संख्याटे पिला माने 75 एबे से कोन कहि छी एई संख्या रो पिला माने 40% आमे काढिबा 40% माने कोन 40 विभक्त 100 ना तो 25 3 75 25 चौक 100 4 रे कोले पिला माने 10 तले संख्याटा 30 30 चलिबो किछि असुविधा नै आराम से करो ठीक अछि मनमोहन सर्वसती ठीक अछि आपको आपण को पई जीवा परवर्ती आपण को क्वेश्चन देखिबा आपण को कोन पचारी छी अम्मा देखो ए स्टूडेंट हैज टू सिक्योर 40% मार्क्स टू पास द एग्जामिनेशन गुटे पिला केते रखिले पास हो रे 40% मार्क रखिले पास तो एबे से कोन कोला ना 178 मार्क आपण को रखिला आ 22 मार्क पई फेल हला तमे कोई परिबा ना जदि 22 मार्क आपण को रखी थांता हेले पिला माने पास होनता बा 200 मार्क रखिले पास बोली हमें कही पारिबा हैला तो हमें कही पारिबा ना रे 40% इज इक्वल टू पिला माने आपण को एठी 200 बोली आपण को देई छे ना ठीक अछि तले 1% इक्वल टू केते हि जीवो 200 बाय पिला माने 40 आउ टोटल माने तो हमर केते ना 100% तले गुणन हमें 100 कर देबा ना केते ला आपण को 500 ना 500 ठीक अछि आकु आपण को पाई जीवा नेक्स्ट आपण को कोन कहि छी 300 ग्राम ऑफ सॉल्यूशन हैज 40% सुगर देखो रे से मने मने पिला माने बहुत चला आपण को टिके बुझिया पई पड़ी होला देखो तो टोटल आपण को देई छी आपण को केते ना 300 ग्राम जदी पिला माने एठी सुगर आपण को 40% आपण को थाए ठीक अछि सुगर 40% थिले आउ रिमेनिंग बाकी पिला माने आपण को केते थिबो कहलो बाकी बाकी थिबो 60% निहाती हो कि नै जदि सुगर 40% अछि तले बाकी जिंस पिला माने 60% एबे काढी देबा आपण को तले सुगर केते 300 रो 40% जे आपण को केते हि जीवो 120 ग्राम ना पिला माने सुगर आउ रिमेनिंग तले पिला माने बाकी केते से 300 रो 60% बोले आपण को केते ना 180 ग्राम ठीक अछि एबे पिला माने सुगर आपण पाई गले 120 आ बाकीटा पिला माने 180 एबे से कोन कहूची जे आउ केते सुगर ऐड कोले सुगर ऐड करिबा एटा सुगर धरा जाऊ आमे वाई ऐड करिबा हेले कोन होबो ना 50% सुगर होबो जदि सुगर 50 हुए तले बाकीटा भी पिला माने 50 होबो हो कि नै बाकीटा 50 होबो तो 1 1 हे गला वज्रगुण कर दियो तो 120 प्लस वाई समान पिला माने 180 तले वाई इक्वल टू आपण करो केते हि जीवो रे आपण करो 60 तले उत्तर आपण करो केते हि जीवो ना आपण करो 60 हि जीवो यस पिला माने यस यस मनमोहन सर्वसदी आसिलो ठीक अछि
आराम से करी करी पिला माने जीवो उमा आसो देखो कौन कही छी। दुईटा जिनस पिला माने मन रखिबो, आइदर से पचारिबो क्यूब नहले पचारिबो सी आपनकर क्यूबॉइड। ठीक अछि, क्यूब रो पिला माने सरफेस एरिया फार्मूला कोन करे 6a² आउ क्यूब रो पिला माने वॉल्यूम फार्मूला कोन ना क्यूब रो वॉल्यूम फार्मूला होची aq। से भलिया क्यूबॉइड रो पिला माने सरफेस एरिया फार्मूला कोन 2 इनटू लेंथ प्लस ब्रेथ प्लस ब्रेथ इनटू हाइट प्लस हाइट इनटू लेंथ। आउ क्यूब रो क्यूबॉइड रो वॉल्यूम फार्मूला कोन पिला माने लेंथ इनटू ब्रेथ इनटू आपनकर हाइट। ठीक अछि, एबे टी कोन पचारी छी व्हाट शैल बी द परसेंटेज ऑफ इंक्रीज इन द सरफेस एरिया ऑफ ए क्यूब व्हेन ईच साइड इज डबल। देखंतु जदि पिला माने अमरो साइड टाकु धरा जाओ ए बोली आमे धरिबा, ताले क्यूब रो पिला माने सरफेस एरिया आपनकर केते हेबो रे 6a² हे जीवो। केते हे जो पिला माने 6a² एबे कोन कहूछि ना एबे साइड टाकु पिला माने कहूछि आमे डबल करिबा, तो साइड टा पिला माने डबल हेले केते हे जीवो 2a हे जीवो ना 2a, ताले सरफेस एरिया केते हे जीवो 6a² माने ए टा पिला माने आपन करो केते 2a तारो स्क्वायर, तो 4a² माने 24a² आपन करो हे जीवो। केते हे जीवो रे 24a² एबे पचारी छी ताले केते सतपड़ा बढ़िला, पूर्वरु पिला माने 6a² थिला एबे 24a² हैला, माने केते बढ़िला 18 बढ़िला ना 18। तमे कहि पारिबा 6a² रु बढ़ला पिला माने केते ना 18a² आपनकर बढ़िला, ताले 1 रु पिला माने केते बढ़िबो ना 18a² बाय पिला माने 6a² ना। आ सतपड़ा माने तो पिला माने आपनकर 100 रु केते, ताले गुणन आपनकर 100 आमे करिबा ना, गुणन आपनकर 100 स्क्वायर स्क्वायर कटि गला, ताले केते बढ़ी छि आपनकर 300 सतकड़ा आपनकर बढ़ी छि। केते बढ़ी छि 300 सतकड़ा। ठीक अछि, रिमझिम पानी बरसु थिला, ठीक अछि रे हला आराम से करिबो थोरा जाओ। क्यूब रो पिला माने बाहुटा ए, ताले सरफेस एरिया केते हि जीवो 6a² एबे कहूछि बाहुटा को डबल करिबा माने ए टा को हमें 2a नबा, ताले सरफेस एरिया केते हबो 6a², तो ए टा को 2a माने 2 दुने 4a, तो 6 चक 24 24a हला। ताले पचारी छि केते सतपड़ा बढ़िला, पूर्वरु थिला 6a एबे हला 24a, माने 18a पिला माने बढ़ला ना, बास बास ना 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 ना, ना। बास अस आकु आपण को पई जीवा नेक्स्ट आपण को कोन कहि छि करे ए रिडक्शन ऑफ 25% इन द प्राइस ऑफ एक्स विल एनेबल वन टू बाय 4 डजन मोर एग फॉर रुपीज 96। व्हाट इज द प्राइस पर डजन बोली आपण को पचारे छि बाबारे। देखो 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 आराम से पिला माने आपण को पढ़ी नियो आगो देखी नियो कोन लिखी छि। ठीक अछि, पढ़ो पढ़ो पढ़ो। अंडारो पिला माने दाम को कोन करा गला रे आपण को 25 सतकड़ा पिला माने कमेई देले ना, गुटे लोक 4 डजन पिला माने आपण को अधिक किनी पारु छी बाबा रे। ठीक अछि बाबा रे बाबा रे, तले एक डजन रो दाम केते बोली पचारी छी हैला। चलो करिया धरा जाओ, धरा जाओ पिला माने आपण को प्राइस प्राइस को पिला माने आपण को धरिबा आमे वाई बोली आमे धरिबा। ठीक अछि, प्राइस को पिला माने धरिबा केते रे आमे वाई बोली धरिबा आपण को। ठीक अछि, एबे से कोन कहि छि कहिलो 25 सतकड़ा पिला माने आपण को कमेइबो, 25 सतकड़ा पिला माने कमेइबो। अच्छा, पूर्वरु पिला माने थिला वाई, एबे केते कमेइ परे आपण को 25 सतकड़ा माने यारो 25 सतकड़ा हो कि नै, एतकी पिला माने कमेइबो। हेले से कोन करूछि ना पिला माने आपण को कोन करूछि रे आपण को लेखिछि पर आपण को
96 ଟଙ୍କାରେ ପିଲାମାନେ ସିଏ ଆପଣଙ୍କର କିଣୁଛି 96 ଟଙ୍କାରେ। ସିମ୍ପ୍ଲିଫାଇ କର, 25 1 25, 25 ଚକ୍ 100, ତ ଲସାଗୁ ପିଲାମାନେ ଆପଣଙ୍କର 4, ଫୋର୍ ୱାଇ ମାଇନସ୍ ପିଲାମାନେ ୱାଇ ଇଜ୍ ଇକ୍ୱାଲ୍ ଟୁ 96। ତାହେଲେ 3 ୱାଇ ବାଇ ଆପଣଙ୍କର 4 ଇଜ୍ ଇକ୍ୱାଲ୍ ଟୁ 96 ନା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ, ବଜ୍ରଗୁଣ କରିଦିଅ, 4 × 96 ବାଇ ପିଲାମାନେ 3 ନା, ଠିକ୍ ଅଛି। 3 3 9, 3 2 ଆପଣଙ୍କର 6 ହେଲା। ତାହେଲେ 4 2 8, 4 3 12, 128 ପିଲାମାନେ 128, ରାଇଟ୍ ରାଇଟ୍ ଚଳିବ, ଠିକ୍ ଅଛି। 128 ଏଇଟା ପିଲାମାନେ କ'ଣ, ଏଇଟା ହେଉଛି ଓରିଜିନାଲ ପ୍ରାଇସ୍ରେ, ଏଇଟା ହେଉଛି ଆପଣଙ୍କର ଓରିଜିନାଲ ଓରିଜିନାଲ ପ୍ରାଇସ୍ ଆପଣଙ୍କର 128, ଠିକ୍ ଅଛି ହେଲା। ଆଉ ପିଲାମାନେ ସେ କ'ଣ କହିଛି, ଏବେ ସିଏ 96 ଟଙ୍କାରେ କିଣିପାରୁଛି। ଦେଖ ଷ୍ଟାର୍ଟିଂ ପିଲାମାନେ ଆପଣଙ୍କର 128 ଥିଲା, ଏବେ ସିଏ କେତେ ଟଙ୍କାରେ କିଣିପାରୁଛି ନା, 96 ଟଙ୍କାରେ କିଣିପାରୁଛି। ତାମାନେ ରେଟ୍ ପିଲାମାନେ ଆପଣଙ୍କର କେତେ କମିଲା, 32 ଟଙ୍କା ପିଲାମାନେ କମିଲା ନା, 32 ଟଙ୍କା। ଆଉ ଏଇ 32 ଟଙ୍କାରେ ସେ ପିଲାମାନେ କେତେ ଡ୍ରଜନ କିଣିପାରୁଛି, 4 ଡ୍ରଜନ। ଏଇ 32 ଟଙ୍କାରେ ସେ ପିଲାମାନେ କେତେ ଟଙ୍କା, କେତେ ଡ୍ରଜନ କିଣିପାରୁଛି, 4 ଡ୍ରଜନ କିଣିପାରୁଛି। ପ୍ରଶ୍ନ ପଚାରିଛି ତାହେଲେ 1 ଡ୍ରଜନର ଦାମ କେତେ, ତ 32 ବାଇ 4 କରିଦେବା, ମାନେ 8 ଟଙ୍କା ହେଇଯିବ ନା। ତାହେଲେ କେତେ ଟଙ୍କା ଡ୍ରଜନ ପିଲାମାନେ, 8 ଟଙ୍କା ଡ୍ରଜନ ଆପଣଙ୍କର ହେଇଯିବ, ଚଳିବ। ଦେଖ ମୁଁ ଆପଣଙ୍କୁ ଆଉ ଥରେ ପିଲାମାନେ କହୁଛି, ଯେଉଁଦ୍ୱାରା କି ଆପଣଙ୍କର ବୁଝିବାରେ କିଛି ପ୍ରୋବ୍ଲେମ୍ ହେବନି। ଧରାଯାଉ ଅରିଜିନାଲ ପ୍ରାଇସ୍ ଆମର ୱାଇ, ଧରାଯାଉ ଏବେ ସେ କ'ଣ କହୁଛି ନା, ତାକୁ 25 ଶତକଡ଼ା କମେଇବା। ତ ୱାଇ ଥିଲା ପିଲାମାନେ ମାଇନସ୍, କେତେ କମେଇବା ନା, 25 ଶତକଡ଼ା, ୱାଇର 25 ଶତକଡ଼ା। 25 ଶତକଡ଼ା ମାନେ କ'ଣ, 25 ବିଭକ୍ତ 100, ସମାନ କେତେ ଦେଇଛି ଆପଣଙ୍କୁ 96। ତାହେଲେ ୱାଇଟା ପିଲାମାନେ ଆମର 128 ଟଙ୍କା ବାହାରିଲା, ଆଉ ଏଇଟା କ'ଣ ଓରିଜିନାଲ ଦାମ। ଏବେ ସେ କିନ୍ତୁ ଏବେ ପିଲାମାନେ ଆପଣଙ୍କର କେତେ ଟଙ୍କାରେ କିଣୁଛି, 96 ଟଙ୍କାରେ କିଣୁଛି। ତାହେଲେ କେତେ ଟଙ୍କା ରେଟ୍ କମିଲା, 32 ଟଙ୍କା। ଆଉ ଏ 32 ଟଙ୍କା ଯୋଗୁଁ ସିଏ 4 ଡ୍ରଜନ ଅଧିକ କିଣୁଛି। ତାହେଲେ 1 ଡ୍ରଜନର ଦାମ ଆପଣଙ୍କୁ କେତେ ବୋଲି ପଚାରିଛି, ଠିକ୍ ଅଛି ରେ। ମନମୋହନ ଆସ, ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା ଯାଦୁମଲ, ଦେଖିବା ପରବର୍ତ୍ତୀ ଆପଣଙ୍କର କୋଶ୍ଚିନ୍ କ'ଣ କହିଛି। ନା ନା ନା, 2 ବସେସ୍ ଟ୍ରାଭେଲ୍ ଟୁ ଏ ପ୍ଲେସ୍ ଏଟ୍ 45 କିଲୋମିଟର ପର୍ ଆୱାର୍ ଏଣ୍ଡ 60 କିଲୋମିଟର ପର୍ ଆୱାର୍ ରେସ୍ପେକ୍ଟିଭଲି। ଇଫ୍ ଦ ସେକେଣ୍ଡ ବସ୍ ଟେକ୍ସ 5.5 ଆୱାର୍ ଲେସ୍ ଦେନ୍ ଦ ଫାଷ୍ଟ ଫର୍ ଦ ସେମ୍ ଜର୍ନି, ହ୍ୱାଟ୍ ଇଜ୍ ଦ ଲେଂଥ ଅଫ୍ ଦ ଜର୍ନି ବୋଲି ଆପଣଙ୍କର ପଚାରିଛି। ହେଇଗଲା, ଦେଖନ୍ତୁ ଧରାଯାଉ ଟୋଟାଲ ପିଲାମାନେ ଆପଣଙ୍କର ଆମେ ଡିଷ୍ଟାନ୍ସକୁ ଆପଣଙ୍କର ଧରିବା କେତେରେ, ୱାଇ ବୋଲି ଆମେ ଧରିବା, ଠିକ୍ ଅଛି ହେଲା। କେତେ ସ୍ପିଡ଼ରେ ପିଲାମାନେ ଯାଉଛି ସିଏ, 45 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ, ମାଇନସ୍ ଡିଷ୍ଟାନ୍ସ ପିଲାମାନେ ଆମର ୱାଇ କେତେ ସ୍ପିଡ଼ରେ ଯାଉଛି, ଏତିକି। ସମାନ ପିଲାମାନେ ଆପଣଙ୍କୁ ଦେଇଛି କେତେ ନା, ଏଇଟା ଦେଇଛି ଆପଣଙ୍କୁ 5 ପୂର୍ଣ୍ଣ 1 ବିଭକ୍ତ 2 ଘଣ୍ଟା। ତ 5 ପୂର୍ଣ୍ଣ 1 ବିଭକ୍ତ 2 ଯେ ପିଲାମାନେ, 2 × 5 = 10 = 11 ନା, 11 ବିଭକ୍ତ 2 ଲେଖିପାରିବା, 11 ବିଭକ୍ତ ଆପଣଙ୍କର 2। ଏବେ ଲସାଗୁ ପିଲାମାନେ ଆପଣଙ୍କର କେତେ କହିଲ, ଲସାଗୁ କେତେରେ, 180 ନା, ଲସାଗୁ ବୋଧେ 180 ନା। ତ 45 ଚକ୍ ମାନେ 4 ୱାଇ ମାଇନସ୍ 3 ୱାଇ ଇଜ୍ ଇକ୍ୱାଲ୍ ଟୁ ପିଲାମାନେ 11 ବିଭକ୍ତ 2। ତାହେଲେ କେତେ ହେଇଗଲା ନା, ୱାଇ ବିଭକ୍ତ 180 ସମାନ 11 ବିଭକ୍ତ 2। ଏବେ କ'ଣ କରିବା, ବଜ୍ରଗୁଣ ପିଲାମାନେ କରିଦେବା, କେତେ ହେବ, 180 × 11/2 ହେଇଯିବ ନା, ତାହେଲେ କେତେରେ ଆପଣଙ୍କର 990। ତାହେଲେ ଉତ୍ତର ପିଲାମାନେ ଆପଣଙ୍କର କେତେ ହେଇଯିବ ରେ, 990 ଆପଣଙ୍କର କିଲୋମିଟର ଆପଣଙ୍କର ହେଇଯିବ, କେତେ ହେଇଯିବ ନା, 990 ଆପଣଙ୍କର କିଲୋମିଟର, ଠିକ୍ ଅଛି। ରୋଲ୍ ନମ୍ବର ଘୁଲୁ ଘୁଲୁ ଏପଟେ ଦେଖ, ଘୁଲୁ ଘୁଲୁ ବୁଝିପାରୁଛ, ଘୁଲୁ ଦେଖ, ଧରାଯାଉ ଡିଷ୍ଟାନ୍ସଟାକୁ ୱାଇ ଧରିବ, ଠିକ୍ ଅଛି। ତ କେତେ ସ୍ପିଡ଼ରେ ଯାଉଛି ଘୁଲୁ,
45 କିଲୋମିଟର ସ୍ପିଡ୍ରେ ଯାଉଛି, ମାଇନସ୍ ଆଉ ଗୋଟେ କେତେ ସ୍ପିଡ୍ ଯାଇଛି ଘୁଲୁ 60, ଆଉ ତାଙ୍କ ମଧ୍ୟରେ ଡିଫରେନ୍ସ କ'ଣ ପାଇଁ ଏଇଟା ଦେଇଛି ପରା ବିୟୋଗ ଆମେ ଏଇଥିପାଇଁ କଲେ କାହିଁକି ନା ତାଙ୍କର ଡିଫରେନ୍ସ, ଡିଫରେନ୍ସ ମାନେ ହେଉଛି ପିଲାମାନେ ବିୟୋଗ, ଡିଫରେନ୍ସ ମାନେ ହେଉଛି ବିୟୋଗ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ କହିଛି, ଏ ଟ୍ରେନ୍ ମୁଭ୍ସ ୱିଥ୍ ଏ ସ୍ପିଡ୍ ଅଫ୍ 108 କିଲୋମିଟର ପର୍ ଆୱାର, ହ୍ୱାଟ ଇଜ୍ ଦ ସ୍ପିଡ୍ ଇନ୍ ମିଟର ପର୍ ସେକେଣ୍ଡ। ଆମେ ଏଇ ଲାଇନ୍ର ପିଲାମାନେ ମିନିଂ ଜାଣିଛେ ନା, 108 କିଲୋମିଟର ପ୍ରତି ଘଣ୍ଟା, ତା ମାନେ କ'ଣ କିରେ 108 କିଲୋମିଟର ଯେ ଆପଣଙ୍କର କେତେ ମିଟର ପିଲାମାନେ 108, ତାପରେ ଆପଣଙ୍କର ତିନିଟା ଶୂନ ଏତିକି ମିଟର, ଆଉ 1 ଘଣ୍ଟା ଯେ ପିଲାମାନେ ଆପଣଙ୍କର କେତେ ସେକେଣ୍ଡରେ 3600 ଆପଣଙ୍କର ସେକେଣ୍ଡ, କେତେ ପିଲାମାନେ 3600 ସେକେଣ୍ଡ, ତମେ କରିପାରିବା ନା 3600 ସେକେଣ୍ଡରେ ସିଏ ଆପଣଙ୍କର ଯାଉଛି ପିଲାମାନେ ଆପଣଙ୍କର କେତେ 108, ତାପରେ ଏତିକି ମିଟର, ତାହେଲେ 1 ସେକେଣ୍ଡରେ କେତେ ଯିବ ଏଇଟା ଆପଣଙ୍କୁ ସିଏ ପଚାରିଛି, ବାହାରିଯିବ ଆମର, ଠିକ୍ ଅଛି ରେ, କେତେ ହେଲା ଆପଣଙ୍କର 30, କେତେ ପିଲା 30 ନା 30, ଠିକ୍ ଅଛି। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଇଫ୍ ଟୁଡେ ଇଜ୍ ଟ୍ୟୁଜ୍ଡେ ଆଫ୍ଟର 62 ଡେଜ୍ ଇଟ୍ ୱିଲ୍ ବି, ଯଦି ଆଜି ପିଲାମାନେ ଆପଣଙ୍କର ମଙ୍ଗଳବାର ହୁଏ ତାହେଲେ 62 ଦିନ ପରେ ଆପଣଙ୍କର କେଉଁ ବାର ଆପଣଙ୍କର ହେବ, ଆରାମସେ ପିଲାମାନେ କରିବ, କେମିତି କରିବ ଦେଖ, ଠିକ୍ ଅଛି। ଦେଖ ସୋ ଧରାଯାଉ ଆଜି ପିଲାମାନେ ଟ୍ୟୁଜ୍ଡେ, ଧରାଯାଉ ଆଜି ପିଲାମାନେ ଆମେ 1 ତାରିଖ ବୋଲି ଆମେ କହିବା, 1 ତାରିଖ ବୋଲି ଆମେ କହିବା, ଠିକ୍ ଅଛି। ତ ପିଲାମାନେ ପୁଣି ଆଉ ଥରେ କେବେ ଆପଣଙ୍କର 1 ତାରିଖ ହେବ କୁହ, ପୁଣି ଆଉ ଥରେ ଆପଣଙ୍କର କେବେ ହେବ, 7 ଦିନ ପରେ ହେବ, ମାନେ ଆମେ କହିପାରିବା 8 ତାରିଖ ପିଲାମାନେ ପୁଣି ଆପଣଙ୍କର ହେବ, ପୁଣି 15 ତାରିଖ ପିଲାମାନେ ଆପଣଙ୍କର ହେବ, ପୁଣି 22 ତାରିଖ ପିଲାମାନେ ଆପଣଙ୍କର ହେବ, ପୁଣି ପିଲାମାନେ 29 ତାରିଖ ଆପଣଙ୍କର ହେବ, ହେଲା। ତାପରେ ପୁଣି 7 7 ବଢ଼େଇ ଚାଲ, 29ରୁ 7 ପିଲାମାନେ ଗଲେ ଆପଣଙ୍କର କେତେ ହେଲା 36 36, ପୁଣି 7 ବଢ଼ାଅ 43, ପୁଣି 7 ବଢ଼ାଅ 50, ପୁଣି 7 57, ପୁଣି ପିଲାମାନେ 7 ଯଦି କରିବ ନା ହେଲେ କେତେ ହେବ କୁହ 64 ହେବ। ଏବେ 64 ନମ୍ବର ଦିନଟା ପିଲାମାନେ ଆପଣଙ୍କର କ'ଣ ନା, 64 ନମ୍ବର ଦିନଟା ପିଲାମାନେ ଆପଣଙ୍କର ହେଉଛି କ'ଣ କିରେ ଟ୍ୟୁଜ୍ଡେ, ଟ୍ୟୁଜ୍ଡେ। ତାହେଲେ ପିଲାମାନେ 63 ଦିନଟା କ'ଣ ହେବ କିରେ କହିଲ, ଠିକ୍ ଅଛି 63 ନମ୍ବର ଦିନଟା ଆପଣଙ୍କର କ'ଣ ହେବ କହିଲ, ଏଇଟା ହେଇଯିବ ମନ୍ଡେ, ମନ୍ଡେ। ଆପଣଙ୍କୁ ସେ କ'ଣ କହିଛି 62 ନମ୍ବର ଦିନଟା ପଚାରିନି, କହୁଛି 62 ଦିନ ପରେ କ'ଣ ଆସିବ, ତ 62 ଦିନ ପରେ ମାନେ ତ ପିଲାମାନେ 63 ଦିନ ହେବ ନା, ତାମାନେ ମନ୍ଡେ ଦିନ ଆପଣଙ୍କୁ ଆସିବ, ମନ୍ଡେ ଦିନ, ଠିକ୍ ଅଛି। ଖାଲି 7 7 ଖାଲି ବଢ଼େଇ ବଢ଼େଇ ଆପଣଙ୍କର ଗଲେ ଆପଣଙ୍କର ହେଲା, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ କହିଛି, ଆପଣଙ୍କର 3 ଅଛି ପିଲାମାନେ ଆପଣଙ୍କର 8 ଅଛି, 15 24 34 48 63, ଏ ଭିତରୁ କେଉଁଟା ଆପଣଙ୍କର ଭୁଲ ବୋଲି ପଚାରିଛି, ମାନେ ଗୋଟିଏ ଆପଣଙ୍କର ଭୁଲ ଲେଖା ହେଇଥିବ, ଦେଖ ଆରାମସେ ଦେଖ କୁଲ୍ ମାଇଣ୍ଡରେ, ଏ ଭିତରୁ କେଉଁଟା ଗୋଟିଏ ଆପଣଙ୍କର ଭୁଲ ଅଛି ଦେଖ, ଆଗ ପିଲାମାନେ 5 ବଢ଼ିଲା ଦେଖ, ତାପରେ 7 ବଢ଼ିଛି, ତାପରେ 9 ବଢ଼ିଛି, ତାପରେ ଏଇଠି ପିଲାମାନେ 11 ବଢ଼ିବା କଥା ନା, ମାନେ 35 ହେବା କଥା ରାଇଟ୍ ରେ, ଆପଣଙ୍କର ସରି 35 ଆପଣଙ୍କର ହେବା କଥା ରାଇଟ୍, 35 ଆପଣଙ୍କର ହେବା କଥା, କିନ୍ତୁ ଦେଇଛି ପିଲାମାନେ ଆପଣଙ୍କର କେତେ ନା 34 ଆପଣଙ୍କୁ ଦେଇଛି, ତାହେଲେ ଏଇଟା ଆପଣଙ୍କର ଭୁଲ ଦେଇଛି ରେ, ଭୁଲ ଦେଇଛି ଆପଣଙ୍କର। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖରେ ଯେତେବେଳେ ବି ପିଲାମାନେ କହିବ ନା ଯେ ଏଇଟାକୁ ଆମେ କନଭର୍ଟ କରିବା କିମ୍ବା ତରଳେଇବା, ତ ମନେ ରଖିବ କ'ଣ କରିବ କହିଲ, ତରଳେଇବା କିମ୍ବା କନଭର୍ଟ କରିବା ତା ମାନେ ହେଉଛି ଆପଣଙ୍କର ଭଲ୍ୟୁମ୍, ଭଲ୍ୟୁମ୍, ଠିକ୍ ଅଛି। ତ ପିଲାମାନେ କନ୍ର କନ୍ଟାକୁ ଆଉ ଗୋଟେ ଆପଣଙ୍କର ସିଲିଣ୍ଡରକୁ, ହେଲା କନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ, ପାଇ ଆର୍ ସ୍କୋୟାର୍ ଏଚ୍,
बाय थ्री। आउ पिला माने आपणकर सिलिंडर, सिलिंडर रो वॉल्यूम पिला माने आपणकर फॉर्मूला कोन पाई आर स्क्वायर पिला माने एच ना पाई आर स्क्वायर आपणकर एच ठीक अछि चलिबो किछि असुविधा नै पिला माने। एबे आपणकु से कोन पचारै छै ना आपणकर कोन कहै छै आपणकर पाई आर स्क्वायर एच बाय पिला माने 3 हैला। एबे आपणकु से कोन दै छै ना सिलिंडर पिला माने आपण को हाइट आपण को देछि एटा एटा सिलिंडर ना एठी आपण को 6 आपण को देछि तो पिला माने आमे कहि परबा ना ए पाई आर स्क्वायर कटि गला पचारै छी एच इक्वल टू केते गुण कर दियो तो एच इक्वल टू केते हि जिवो रे 6 3 आपण को 18 हि जिवो ना 18 ठीक अछि तले उत्तर आपण को केते हि जिवो ना 18 18 ठीक अछि। आकु आपण को पई जिवा नेक्स्ट आपण को कोन कहि छी करे आपण को ठीक अछि आसो अच्छा पिला माने एथि आपण को कहि छी कोन ना जे ए स्टार जगह रे आमे केते पुट कोले माने पूरा संख्याटा आपण को 11 द्वारा आपण को कटि जिवो ठीक अछि 11 द्वारा आपण को कटि जिवो ठीक अछि आमे पिला माने केमति जानिबा जे गुटे संख्याटा 11 द्वारा कटिबो किने सार हरण करि कि जानि परबा हरण कोले तो होबो जे हरण न करि कि कोन होबो देखंतु खाली इवेन नंबर गुडा को ऐड करिवो आउ ऑड गुडा को ऐड करिवो जदि पिला माने तांकरो डिफरेंस टा 0 होबो किंबा 11 होबो ना ताले ताकु पिला माने कुहा जाय अपन करो 11 द्वारा कटिवो। देखो एग्जांपल देखि पिला माने बुझिबा देखो एडे संख्याडा कोन देछि 4 5 1 देछि आउ एटि पिला माने डैश देछि धरा जाओ एठी हमें 9 लिखिबा 603 एबे पिला माने इवेन माने इवेन प्लेस कहिले कोन इवेन प्लेस माने होचे हमरो 2 नंबर एटा एटा 1 नंबर 2 नंबर 3 4 5 6 7 आमे कोन करिबा ना इवेन गुडा को चलो ऐड करिबा तो इवेन 2 नंबर की अछि 5 अछि 4 नंबर पिला माने 9 अछि आ 6 नंबर 0 अछि तो 9 5 14 एबे चलो ऑड गुडा को ऐड करिबा तो 1 नंबर 4 अछि 3 नंबर पिला माने 1 अछि देखो 5 नंबर 6 अछि आ 7 नंबर 3 अछि तले केते हला 4 1 5 6 5 11 3 14 आमे कोन कहिले जदि इवेन प्लेस आ ऑड प्लेस को वियोग कले जदि पिला माने आपणकर 0 होउ थाए किंबा 11 होउ थाए तले पूरा संख्याटा आपणकर 11 द्वारा कटिबो कोन बुझले रे जदि आमे इवेन प्लेस आउ ऑड प्लेस को जोग कोला परे जोग कोले तापर जदि वियोग करिबा जदि 0 होउ थाए किंबा 11 रुहे देन पूरा संख्याटा 11 रे कटिबो आउ नहले कटिबो तो 9 पुट कोले पिला माने हमर 0 आसुची तेनु करी कि हमर पूरा संख्याटा 11 द्वारा आपणकर कटिजिबो ठीक अछि रे। आकु आपण को पई जिबा नेक्स्ट आपणकर कोन कहिची कहूची इफ द हाइट ऑफ ए कोन इज डबल जदि कोन रो पिला माने हाइट ताकु डबल करिबा तले वॉल्यूम आपणकर केते शतकड़ा बढ़िबो। देखो नॉर्मली पिला माने कोन रो वॉल्यूम फार्मूला कोन तार वॉल्यूम फार्मूला होची पाई आर स्क्वायर एच बाय 3 एबे से कोन कहूची ना हाइट ताकु पिला माने डबल करिबा तो हाइट ता कोन हे जिवो रे डबल माने 2 एच हे जिवो तले वॉल्यूम केते हे जिवो ना 2 हे जिवो 2 पाई आर स्क्वायर एच बाय 3 हे जिवो ना राइट पूर्वरु थिला पाई आर स्क्वायर एच बाय 3 एबे केते हला 2 पाई आर स्क्वायर एच बाय 3 माने केते बढ़िला पाई आर स्क्वायर एच बाय 3 बढ़ला ना तो हमें कहि परबा पाई आर स्क्वायर एच बाय 3 रु केते बढ़िला सेम पिला माने पाई आर स्क्वायर एच बाय 3 एक रु केते 100 रु केते तो 100% आपण को बढ़ी छी केते बढ़ी छी रे 100% आपण को बढ़ी छी राइट ना चलिबो किछि असुविधा नै ठीक अछि। आकु आपण को पई जिवा नेक्स्ट आपण को कोन कहि छी आपण को जम जम जमाया जम जम। देखो एडी पिला माने आपण को सरफेस स्फीयर स्फीयर रो वॉल्यूम आपण को दे छी आमे जानी छे स्फीयर रो पिला माने वॉल्यूम फार्मूला आपण को कोन करे
फोर बाय थ्री पाए आर क्यू दुईटा पिला मैंने आपन को दे फोर बाय थ्री पाए आर क्यू गोटे आपन को दे आ गोटे आपन को देट तो फोर बाय थ्री पाए फोर बाय थ्री पाए काटि दियो तले रेडियस आपणकर केते हिजिवो रेडियस हिजिवो पिला माने 1 रो घनमूल तो से 1 आसीबो एआर भी पिला माने आर क्यू इक्वल टू 8 रेडियस केते हिजिवो 8 रो घनमूल माने 2 हिजिवो ना 2 हिजिवो किंतु से आपणकु से रेडियस पचारिनी पचारिछि पिला माने कोन करे सरफेस एरिया पचारिछि सरफेस एरिया ठीक अछि एबे स्फीयर रो सरफेस एरिया फार्मूला कोन ना फोर पाए आर स्क्वायर कौन पिला मैंने फोर पाए आर स्क्वायर एटा हूँ स्फीयर रो सरफेस एरिया फार्मूला तो फोर पाए काटि दियो गुटे रेडियस वन माने वन रो स्क्वायर है जीवो आउ गुटे रेडियस पिला मैंने टू माने टू रो स्क्वायर है जीवो केते ला रे वन इज टू आपन को फोर तले उत्तर आपन को केते है जीवो ना वन इज टू आपन को फोर है जीवो वन इज टू फोर ठीक अच्छे आस ठीक अच्छे रे अच्छा ए क्लास एक घंटा भी नहीं किए रे एक जीबी दुई जीबी हो रोल नंबर सिक्स बस आपको आपण जावा नेक्स्ट आपणकर कौन कही आपण देखु ये पे मैंने सरफेस एरिया आपण को दे पचारि आपणकर वॉल्यूम केते आमे इजिली काढ़ी पारिबा जमी वर्तमान कले सो पे स्फीयर रो सरफेस एरिया फॉर्मूला कौन ना फोर पाए आर स्क्वायर आउ गोटे भी पिला माने हमर फोर पाए आर स्क्वायर है जीवो ना आउ गोटे भी फोर पाए आर स्क्वायर ठीक अच्छे तो गोटे चार आउ गोटे आपन को दे पचीस फोर पाए काटि दियो तो आर स्क्वायर इक्वल टू फोर हेले आर इक्वल टू चार वर्गमूल माने दुई आउ गोटे आर इक्वल टू केते ही जीवो ना पचीस वर्गमूल माने पाँच एवं पिला माने रेडियस आपण पाइले एबे स्फीयर रो वॉल्यूम फॉर्मूला कौन वॉल्यूम फॉर्मूला होची फोर बाय थ्री पाए आर क्यू कौन पिला माने फोर बाय थ्री पाए आर क्यू एटा होची वॉल्यूम फॉर्मूला फोर बाय थ्री पाए काटि दियो आर केते ना दुई दुई रो क्यूब गुटे आ गुटे आर केते ना पाँच पाँच रो क्यूब तो गुटे आठ हो जीवो आ गुटे आपणकर 125 तले केते रे आठ अनुपात आपणकर 125 केते हो जीवो आठ अनुपात आपणकर 125 चलिबो आकु पिला माने आपणक पाई जीवा देखंत जेते बेले भी एमिति कहि थिबो ना जे एटाकु पिला माने आपणकर काटी कि आमे करिबा काटी कि काटा काटी कहि छि माने कोन काढिबो ना खाली वॉल्यूम तले गुटे पिला माने 6 दै छि आ गुटे आपणकर 2 दै छि तो प्रथम रो पिला माने आपणकर वॉल्यूम आपणकर केते हि जीवो करे कहिलो यस पिला माने आराम से करो आराम से देखो देखो करो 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 केते हि जीवो करे कहिलो 6 गुणन 6 गुणन 6 हि जीवो आ गुटे केते 2 गुणन 2 गुणन 2 हि जीवो 2 3 6 2 3 6 2 3 6 3 3 9 3 27 जिंदाबाद किसी प्रॉब्लम नहीं आपको पिला मैंने आपण को पाई जीवा नेक्स्ट आपण को कौन कही द रिमाइंडर ऑब्टेन व्हेन 231 इज डिवाइडेड बाय 5 जदि आम 231 को पिला मैंने 5 रे आपण को हरण करवा ताले भागशेष केते रहिबो अरे अरे आराम से कर दे पारिबो ना अम्मा देखो रे केते रहिबो 1 रही जीवो ना 1 आपको आपण को पाई जीवा द नंबर व्हिच आर फॉर्म बाय राइटिंग वन डिजिट सिक्स टाइम आर ऑलवेज डिविजिबल बाय अच्छा माने पिला माने आ ना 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 देख रे माने धरा जाऊ पिला माने छोटा एक छोटा दुई छोटा तीन एमती लिखिबा तो एगुडा को थिरे कटिबो 11 रे ही कटिबो आउ भाई कौन सी थिरे भी कटिबोनी कहीं ना 11 देख सब गुड़ा आपण कटि कटि जीवो ना छोटा एक हो छोटा दुई छोटा तीन छोटा चार छोटा पाँच ठीक अच्छे आपको आपण को पाई जीवा नेक्स्ट आपण कौन कही इन ए डिविजन डिविजर इज 10 टाइम्स द क्यूसेंट एंड 5 टाइम्स द रिमाइंडर आपण मन अच्छे पे मैंने टाइप रो क्वेश्चन टा आम
ଅଙ୍ଗନବାଡ଼ି ସୁପରଭାଇଜର, ଆରଆଇ, ଏଆରଆଇ ଅମିନ ସବୁଥିରେ ଆପଣଙ୍କର ପଚାରିଛି, ହାଇସ୍କୁଲ ଟିଚର ଦେଖନ୍ତୁ। ତ ଏଠି ପିଲାମାନେ ଆମକୁ ଦେଇଛି କ'ଣ କିରେ, ରିମାଇଣ୍ଡର ଆମକୁ ଦେଇଛି 46, ମାନେ ଭାଗଶେଷ। ଭାଗଶେଷ ସମାନ ପିଲାମାନେ କେତେ ନା 46। ତାପରେ କ'ଣ କହିଛି କିରେ, ଭାଜକ କ'ଣ ହବ ନା ଭାଗଶେଷର 5 ଗୁଣ। ତ ଭାଜକ ପିଲାମାନେ ଆପଣଙ୍କର କେତେ ହେଇଯିବ ରେ, ନା ଭାଗଶେଷର 5 ଗୁଣ ହେଇଯିବ ନା, ମାନେ 46ର 5 ଗୁଣ, ତାହେଲେ କେତେ, 530ର 3 ହାତକୁ ଗଲା 3, 5 20 3 23, 230 ପିଲାମାନେ ହବ। ହେଲା, ଆଉ କ'ଣ କହିଛି ନା, ଆଉ କ'ଣ କହିଛି ରେ, ଭାଗଫଳର 10 ଗୁଣ, ମାନେ ଆମେ କହିପାରିବା ନା ଯେ ଭାଗଫଳର 10 ଗୁଣ ସମାନ ପିଲାମାନେ କେତେ, ଏ ଭାଜକଟା 230। ତ ଭାଗଫଳ ଯେ ପିଲାମାନେ ଆପଣଙ୍କର କେତେ ହେଇଯିବ କୁହ ନା, ଏ 230ରୁ ଆମେ 10ଟାକୁ ପିଲାମାନେ ବିୟୋଗ କରିଦେବା, ସରି ହରଣ କରିଦେବା, 23 ନା 23। ହେଲା, ଏବେ ଆମକୁ ସେ ପଚାରିଛି ତାହେଲେ ଭାଜ୍ୟ କେତେ। ଭାଜ୍ୟର ପିଲାମାନେ ଫର୍ମୁଲା ଆମେ ଜାଣିଛେ, ଭାଜ୍ୟ ସମାନ କ'ଣ କିରେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଯୁକ୍ତ ପିଲାମାନେ କ'ଣ ହେଇଯିବ ରେ, ଭାଗଶେଷ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଭାଜକ ପିଲାମାନେ ଆପଣଙ୍କର କେତେ, 230, ଭାଗଫଳ କେତେ, 23, ଆଉ ଭାଗଶେଷ ଆମର କେତେ ଅଛି, 46 ନା। ଠିକ ଅଛି, ଏବେ କର ମାମା କରେ, କେତେ 23 × 23 ଆପଣଙ୍କର କଲେ କେତେ, 46। 5 × 9 ଏତିକି, ଯୁକ୍ତ ପିଲାମାନେ 46 ଆପଣଙ୍କର କଲେ କେତେ ଆସିବ ରେ, 5 × 3 = 36। 5 × 3 = 36। ଠିକ ଅଛି, ନେଲବିନ ଗିଦ୍ରା କଳା କୁକୁଡ଼ି କ ନେଲବିନ ନଡ଼େ ଏମ ଆକାଇ ଭାଗଶେଷ ଦ ହୁଇକ ନା 46। ଠିକ ଅଛି, ଆଉ ତାପରେ ମାନେ କାଇଚେ ମାସେ ଭାଜକ ହୁଇକ ନା ଭାଗଫଳ 5 ଗୁଣ, ତବେ ଭାଗଶେଷ ଏମ ଆକାଇ 46, ତବେ ଭାଜକ ଦ ତିନା ହୁଇବା ମାସେ ମା ଭାଗଶେଷ 5 ଗୁଣ। ତ 46 ଆଉ 5 ଗୁଣ ତ ତିନା ହୁଏ ନା, 230 ଅବିନା ହୁଏ ନା। ଠିକ ଅଛି, ଆର୍ ମିଟାଙ୍ଗ ଜାଗାରେ ଅଲ ଆକାନାଇ ଚେତ ମାସେ ଭାଗଫଳ ଆ 10 ଗୁଣ ଦ ହୁଇକ କାନା ଅବିନା ଭାଜକ। ତ ଭାଗଫଳ ଆ 10 ଗୁଣ ଦ ହୁଇକ କାନା ଭାଜକ, ଆର୍ ଭାଜକ ନଡ଼େ ଏମ ଆକାଇ 230, ତବେ 230 ହୁଇକ କାନା ମାସେ ମା, ତବେ ଭାଗଫଳ ଦ ତିନା ହୁଇବା ମାସେ ମା ଭାଗଫଳ ଅବିନା ହୁଇବା 230, ଅରଣ ତିନା ହୁଇବା ନତେ ନତେ ହୁଇବା 10। ଠିକ ଅଛି, ତେବେ ହୁଇବେ ନା ମାସେ ମା 23, ଆର ଆବ ବାଡ଼ାଇ ହବ ଭାଜ୍ୟ ଫର୍ମୁଲା ଦ ଚେତ ମାସେ ମା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ଏମ ଆକାଇ ମାସେ ମା, ଭାଗଫଳ ହଁ ଏମ ଆକାଇ ମାସେ ମା, ଆର ଭାଗଶେଷ ଏମ ଆକାଇ ମାସେ ମା। ଖାଲି ନଡ଼େ ନଡ଼େ ଖାଲି ପୁଟ ବିନ୍ ଅବିନା ଉତ୍ତର ଆଡ଼ି ଖାତାରାଗେ ଅଡ଼କୁଆଏ ମାସେ ମା। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ ପଚାରିଛି ଆପଣ ଦେଖନ୍ତୁ। ଇନ୍ ଏ ଫ୍ୟାମିଲି ଦ ଫାଦର ଟୁକ୍ 1/4 ଅଫ୍ ଏ କେକ୍, ବାପା ପିଲାମାନେ 1/4 ଆପଣଙ୍କର ନେଲେ, 1/4 ଆପଣଙ୍କ ନେଲେ, ତାହେଲେ ରହିଲା କେତେ। ଧରାଯାଉ ଟୋଟାଲ କେକ୍ଟା ପିଲାମାନେ 1, ସେଇଠୁ ବାପା ଆପଣଙ୍କ ନେଲେ କେତେ, 1/4 ନେଲେ, ତାହେଲେ ରହିଲା ଆପଣଙ୍କର କେତେ, 4, 4 × 4 − 1 ମାନେ ରହିଲା 3/4 ରହିଲା। ଆଉ ହ୍ୱିଚ୍ ଇଜ୍ 3 times ଏଜ୍ ମଚ୍ ଅଫ୍ ଦ ଅଦର ହେଡ଼, ମାନେ ଏଇଟା ପିଲାମାନେ ଆପଣଙ୍କର କ'ଣ କିରେ କହିଲ, ଏଇଟା ହେଉଛି ଆପଣଙ୍କର ଅନ୍ୟମାନଙ୍କର 3 ଗୁଣ, ତାହେଲେ ତ ପାଇଗଲେ ମୁଁ ନା କିସ, ପାଇଗଲେ ନା କିସ, ଏଇଟା ତାହେଲେ ବର୍ତ୍ତମାନ ସେ ପଚାରିଛି ଆପଣଙ୍କର ଯେ ଫ୍ୟାମିଲିର ପିଲାମାନେ ଆପଣଙ୍କର ଟୋଟାଲ ଲୋକ ଆପଣଙ୍କର କେତେ। ଠିକ ଅଛି, ତାହେଲେ ଆରାମସେ ପିଲାମାନେ ଆପଣଙ୍କର କରିବା, କେମିତି କରିବା କୁହ ଆମ୍ମା ଦେଖ, ନା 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 ଦେଖ। ସୋ ଆମେ ଧରାଯାଉ କ'ଣ କହିଲେ କହିଲ, ତାହେଲେ ବାପା
ବାପା ପିଲାମାନେ ଆପଣଙ୍କର ଏକ୍ସ ପାଇଛନ୍ତି, ଆଉ ବାକି ମାନେ ପିଲାମାନେ ଏଇଟା 3/4x ବୋଲି ଆମେ କହିପାରିବା। ଏବେ ସେ କ'ଣ କହୁଛି କିରେ କହିଲ, ହ୍ୱିଚ୍ ଇଜ୍ 3 ଟାଇମ୍ସ ଏଜ୍ ଇଚ୍ ଅଫ୍ ଦ ଅଦର ହେଡ଼। ମାନେ ଏଇଟା 3 ଗୁଣ ପିଲାମାନେ କାହାର କହିଲ, ଏ ଯେଉଁ ବାକିର ମାନେ ଏ 3 ବିଭକ୍ତ ପିଲାମାନେ 4ର ଏଇଟା 3 ଗୁଣ ବୋଲି କହୁଛି। କେଉଁଟା ନା ବାପାଙ୍କରଟା, ବାପାଙ୍କର କେତେ 1 ବିଭକ୍ତ ପିଲାମାନେ 4, ବାପାଙ୍କର ପିଲାମାନେ କେତେରେ, ବାପାଙ୍କର ହେଉଛି ପିଲାମାନେ 1 ବିଭକ୍ତ 4, ଏଇଟା 1 ବିଭକ୍ତ 4। ତାହେଲେ ବର୍ତ୍ତମାନ ପିଲାମାନେ ପାଇଯିବା ଆମେ ଆପଣଙ୍କର କ'ଣ ପାଇଯିବା ଦେଖନ୍ତୁ, ତାହେଲେ 4 4 ପିଲାମାନେ କଟିଗଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 9 9। ତ ଉପର ପିଲାମାନେ ନ କରିବନି, ନ ଆକ୍ଚୁଆଲି କ'ଣ କରିବ ନା, ଜଣକୁ ତ ପିଲାମାନେ ପୁଣି କାଉଣ୍ଟ କରିବା ପାଇଁ ପଡ଼ିବ ନା। ତାହେଲେ ଟୋଟାଲ ଆପଣଙ୍କର କେତେ ହେଇଯିବ, 10 ଜଣ। ଦେଖନ୍ତୁ ମୁଁ ଆପଣଙ୍କୁ ପିଲାମାନେ ଆଉ ଥରେ ବୁଝାଉଛି, ଯୋଉଦ୍ୱାରା କି ଆପଣଙ୍କର ବୁଝିବାରେ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଧରାଯାଉ ଗୋଟେ ଘରେ ପିଲାମାନେ ଟୋଟାଲ ଲୋକ ଆମେ ଧରିବା, ଚାଲ ଏକ୍ସ ପ୍ଲସ୍ 1 ବୋଲି ଆମେ ଧରିବା। ଠିକ୍ ଅଛି, ଏବେ ବାପା ବାପା ପିଲାମାନେ ଆପଣଙ୍କର କେତେ ନା, ଫାଦର ହେଉଛନ୍ତି ପିଲାମାନେ ଆପଣଙ୍କର କେତେ ନା, 1 ବିଭକ୍ତ ପିଲାମାନେ 4 ଅଂଶ। ତାହେଲେ ବାକି ପିଲାମାନେ ଆପଣଙ୍କର କେତେ କହିଲ, ବାକି 1 - 1 ବିଭକ୍ତ 4, ମାନେ 3 ବିଭକ୍ତ 4। ସେ ପ୍ରଶ୍ନରେ କ'ଣ କହୁଛି ନା, ଯେ ଯେଉଁ ବାକି ନାହିଁ କି ତାର ପିଲାମାନେ ଆପଣଙ୍କର 3 ଗୁଣ, ଯେଉଁ ବାକି ଅଛି ତାର ପିଲାମାନେ 3 ଗୁଣ ହେଉଛି କେତେ ନା, ବାପାଙ୍କରଟା। କ'ଣ କହୁଛି, ଏ ଯେଉଁ ବାକି ଅଛି ଆପଣଙ୍କର ତାର 3 ଗୁଣ ସମାନ ହେଉଛି ବାପାଙ୍କରଟା, ବାପାଙ୍କର। ଠିକ୍ ଅଛି, ତାହେଲେ ପିଲାମାନେ ଆମେ କେଉଁଥିପାଇଁ ଆପଣଙ୍କର କରିବା କିରେ କହିଲ, 4 4 କାଟିଦିଅ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ନାହିଁ। ଏବେ ଆପଣ କହିବେ 1 ଆମେ କାହିଁକି ଆପଣଙ୍କର ଏକ୍ସଟ୍ରା ନେବା, ଠିକ୍ ଅଛି, ଏକ୍ସଟ୍ରା ପିଲାମାନେ ଆପଣଙ୍କର କାହିଁକି ଆପଣଙ୍କୁ ନେବା, ବାପାଟା ପରା, ବାପାଟାକୁ କାଉଣ୍ଟ କରିବ ନହେଲେ ଯେ, ଠିକ୍ ଅଛି, ବାପାଟାକୁ କିଏ କାଉଣ୍ଟ କରିବ, ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି, ଏ ମ୍ୟାନ୍ ଡିଷ୍ଟ୍ରିବ୍ୟୁଟେଡ୍ 100 ଇକ୍ୱାଲି ଏମଙ୍ଗ ହିଜ୍ ଫ୍ରେଣ୍ଡସ୍, ଇଫ୍ ଦେୟାର ହେଡ୍ ବିନ୍ 5 ମୋର ଫ୍ରେଣ୍ଡସ୍, ଇଚ୍ ଉଡ୍ ହାଭ୍ ରିସିଭ୍ଡ 1 ରୁପିଜ୍ ଲେସ୍, ହାଉ ମେନି ଫ୍ରେଣ୍ଡସ୍ ହେଡ୍ ହି ହେଡ୍ ହି। ଦେଖ ପିଲାମାନେ କ'ଣ କହୁଛି ନା, 100 ଟଙ୍କାଟାକୁ ସିଏ ସମାନ ଭାଗରେ ପିଲାମାନେ ଆପଣଙ୍କର ବାଣ୍ଟି ଦେଲା। ଠିକ୍ ଅଛି, ଏବେ ଯଦି ପିଲାମାନେ ଆପଣଙ୍କର କ'ଣ ନା, 5ଟା ସାଙ୍ଗ ଆପଣଙ୍କର ଅଧିକ ଆସିବେ ନା, ତାହେଲେ ପିଲାମାନେ କ'ଣ ହେଇଯାଉଛି କିରେ, 1 ଟଙ୍କା ଲେଖାଏଁ ଆପଣଙ୍କର କମିଯାଉଛି। ତାହେଲେ ପୂର୍ବରୁ କେତେ ସାଙ୍ଗ ଆପଣଙ୍କର ଥିଲେ, ଆମେ ଅପସନକୁ ନେଇକି କରିଦେବା, ଧରାଯାଉ ପୂର୍ବରୁ 20 ସାଙ୍ଗ ଥିଲେ, ତାହେଲେ ଜଣେ ପିଲାମାନେ କେତେ ଲେଖାଏଁ ପାଉଥିଲେ, 100/20 ମାନେ 5 ଟଙ୍କା ଲେଖାଏଁ ପାଉଥିଲେ। ଏବେ 5 ଜଣ ଆପଣଙ୍କର ବଢ଼ିଗଲେ, ତାହେଲେ କେତେ ଲୋକ ହେଇଗଲେ ନା, 25, ତାହେଲେ ଜଣେ କେତେ ଲେଖାଏଁ ପାଇବେ, 4 ଟଙ୍କା ଲେଖାଏଁ ପାଇବେ। ତାହେଲେ 1 ଟଙ୍କା ପିଲାମାନେ କମିଲା ନା, କମିଲା କମିଲା, ତାହେଲେ ଉତ୍ତର କେତେ ହେଇଯିବ, 20। କାହିଁକି ନା ଯଦି ଆମେ ପିଲାମାନେ 25 ନେବା ତ ହବନି, ନା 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 ନା। ଦେଖ ଆସ, ଏ ଭିତରୁ ପଚାରିଛି ଯେ କେଉଁଟା ପିଲାମାନେ ଆପଣଙ୍କର ଭୁଲ ବୋଲି ଆପଣଙ୍କର ପଚାରିଛି ନାଇଁ କିରେ, ଦେଖ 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 ଦେଖରେ ପିଲା ଦେଖରେ ପିଲା, ଦେଖ ଆରାମସେ କର, ଦେଖ 12ରେ ପିଲାମାନେ କ'ଣ ହେଇଛି ରେ, 12ରେ ଆପଣଙ୍କର ସିଏ 12 ଗୁଣନ ହେଇକି 144 ହେଇଛି। 13ରେ ବି ପିଲାମାନେ ସିଏ 12 ଗୁଣନ ହେଇକି 156 ହେଇଛି। ତ 15ରେ ବି ଆମେ 12 ଗୁଣନ କଲେ 180 ପିଲାମାନେ, କିନ୍ତୁ 16ରେ ଯଦି ଆମେ 12 ଗୁଣନ କରିବା ନା, ଦେନ୍ ପିଲାମାନେ ଆପଣଙ୍କର କେତେ ହେଇଯିବ ରେ, 192 ହବ। ତ 192 ଆପଣଙ୍କର ନାହିଁ, ଦେଖ ସବୁ ଜାଗାରେ ଦେଖ 12 12 12 ଗୁଣନ ହେଇଛି। ଠିକ୍ ଅଛି ନା, ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି, ଆପଣଙ୍କର ରିନା ଇଜ୍ 2x ଓଲ୍ଡ ଏଜ୍ ସୁନିତା, ରିନା ପିଲାମାନେ ସୁନିତାର 2 ଗୁଣ। ଠିକ୍ ଅଛି, ଧରାଯାଉ ଧରାଯାଉ ପିଲାମାନେ ସୁନିତାକୁ ଆମେ ଧରିବା, ୱାଇ ବୋଲି ଧରିବା, ତାହେଲେ ରିନା ପିଲାମାନେ ଆପଣଙ୍କର କେତେ ହେଇଯିବ ରେ, ସେ କହିଛି ନା ସୁନିତାର 2 ଗୁଣ, ତାମାନେ 2y ପିଲାମାନେ ହେଇଯିବ ନା, ରିନା କେତେ ହେଇଯିବ ରେ, 2y। ଏବେ କ'ଣ କହିଛି, 3 ଇୟର୍ ଏଗୋ, ଏଗୋ ମାନେ ପିଲାମାନେ ପୂର୍ବରୁ,
ପୂର୍ବରୁ ବେଳକୁ କ'ଣ କରିବା ନା ମାଇନସ୍ କରିବା। ତ ୟାର ବି ବୟସ ପିଲାମାନେ ତିନ କମେଇଲେ ଆଉ ୟାର ବି ବୟସ ପିଲାମାନେ ତିନ କମେଇଲେ। ଏଇଟା ହେଉଛି ପିଲାମାନେ ଆମର ସୁନିତା ଆଉ ଏଇଟା ହେଉଛି ରୀନା। ସେ କ'ଣ କହିଛି ସି ୱାଚ, ସି ୱାଚ ମାନେ ପିଲାମାନେ କିଏ ରେ, ଏଇ ଯେଉଁ ରୀନା, ରୀନା ୱାଚ 3 times ଏଜ୍ ଓଲ୍ଡେଡ୍ ସୁନିତା। ରୀନା ପିଲାମାନେ କ'ଣ ଥିଲା ନା ସୁନିତାର ପିଲାମାନେ ତିନି ଗୁଣ, ସୁନିତାର ତିନ ଗୁଣ ଆମେ କଲେ। ଏବେ ସିମ୍ପ୍ଲିଫାଏ କର, 3 × 3y − 9 ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 2y − 3। ତ 3y − 2y ଇକ୍ୱାଲ୍ ଟୁ କେତେ −3। ଏ 9 ତାର ପଟେ ଗଲେ ପ୍ଲସ୍ ହେଇଯିବ 9 ନା, ଠିକ୍ ଅଛି। ତାହେଲେ କେତେ ହେଇଯିବ ରେ, ୱାଇ ଇକ୍ୱାଲ୍ ଟୁ ଆପଣଙ୍କର 6, ୱାଇ ଇକ୍ୱାଲ୍ ଟୁ 6 ନା। ଏବେ କହିଛି ହାଉ ଓଲ୍ଡ ଇଜ୍ ରୀନା, ତାହେଲେ ରୀନାର ବୟସ କେତେ 2y ନା। ତ 2 ଗ୍ରଣ ପିଲାମାନେ 6 କରିଦେବା, 200 ଆପଣଙ୍କର କେତେ ହେଇଯିବ ନା 12, 12 12 ହେଇଯିବ, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହୁଛି। ଏଠି ଦେଇଛି ଇଫ୍ ଏ ମନି ଏଟ୍ ସିମ୍ପୁଲ ଇଣ୍ଟରେଷ୍ଟ ଡବଲ ଇନ୍ 6 ଇୟର, 6 ବର୍ଷରେ ପିଲାମାନେ ଡବଲ ହେଉଛି, ତାହେଲେ କେତେ ବର୍ଷରେ 4 ଗୁଣ ହେବ। ଏଠି ଟିକେ ଆରାମସେ ଏକ୍ଜାମ୍ପଲ ନେବ, ଦେଖ ଧରାଯାଉ ମୂଳଧନ ପିଲାମାନେ 100 ଟଙ୍କା, ସମୟ ଆପଣଙ୍କୁ ଦେଇଛି ଆପଣଙ୍କର 6 ବର୍ଷ, ସେ କ'ଣ କହିଛି ନା ଡବଲ ହେବ। ତା ମାନେ 100 ଟଙ୍କାଟା ପିଲାମାନେ 2 ଗୁଣ ହେଲେ କେତେ ହେବ ରେ, 200 ଟଙ୍କା ହେବ ନା। ତ ସୁଧ ପିଲାମାନେ ଆପଣଙ୍କର କେତେ ବଢ଼ୁଛି କହିଲ, ସୁଧ ସୁଧ ଆପଣଙ୍କର 100 ଟଙ୍କା ବଢ଼ୁଛି। ତାହେଲେ ଆମେ ହାରଟାକୁ ପିଲାମାନେ ପାଇଯିବା ନା, ହାର ଫର୍ମୁଲା କ'ଣ ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ପିଲାମାନେ ମୂଳଧନ ଗୁଣନ ସମୟ ନା, ମୂଳଧନ ଗୁଣନ ସମୟ। ତାହେଲେ ସୁଧ ଆପଣଙ୍କର 100 × 100, ମୂଳଧନ ଥିଲା 100, ସମୟ ପିଲାମାନେ 6, ତାହେଲେ ହାର କେତେ ବାହାରିଲା ନା 100 ବିଭକ୍ତ 6। ଏବେ କହୁଛି ତାହେଲେ 4 ଗୁଣ ହେବ, ତା ମାନେ 100 ଟଙ୍କାଟା ପିଲାମାନେ କେତେ ହେବ ରେ, 4 ଗୁଣ ହେବ, ତା ମାନେ 400 ଟଙ୍କା ହେବ ନା। ତାହେଲେ ସୁଧ ପିଲାମାନେ କେତେ, 100 ଟଙ୍କା ଥିଲା 400 ହେଲା, ତ ସୁଧ କେତେ ହେବ କହିଲ, 300 ଟଙ୍କା। ଏବେ ତୁମେ ସମୟ ପିଲାମାନେ ପାଇଯିବ ନା, ସମୟର ଫର୍ମୁଲା କ'ଣ ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର ନା ପିଲାମାନେ ହାର, ସୁଧ ଆପଣଙ୍କର କେତେ ନା 300 ଗୁଣନ ପିଲାମାନେ 100, ମୂଳଧନ କେତେ 100, ଆଉ ହାର ପିଲାମାନେ ପାଇଛନ୍ତି ଆପଣ 100 ବିଭକ୍ତ 6। ଏଇ 6ଟା ପିଲାମାନେ ଉପରକୁ ପଳେଇଯିବ ଆପଣଙ୍କର। ଏବେ ସିମ୍ପ୍ଲିଫାଇ କରନ୍ତୁ, 100 100 କଟିଲା, ତାହେଲେ ଆପଣଙ୍କର 18 ବର୍ଷ, 18 ବର୍ଷରେ ଆପଣଙ୍କର ହବ କେତେ ପରେ 18 ବର୍ଷ, ଠିକ୍ ଅଛି। ଆସ ଆଜି ପିଲାମାନେ ସୁନ୍ଦରଗଡ଼ ଗଜପତି ସେପଟେ ପିଲାମାନେ ପ୍ରବଳ ବର୍ଷା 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 ହେଉଛି ବର୍ଷା, ଦେଖ ଆରାମସେ ପିଲାମାନେ କରିବ, ଖାଲି କୁଲ କୁଲ ମାଇଣ୍ଡରେ କରିବ ରେ। ଆମେ ଜାଣିଛେ ନା ଦୁଇଟା ହିଁ ପିଲାମାନେ ଫର୍ମୁଲା, ଗୋଟେ ହେଉଛି ଆପଷ୍ଟ୍ରିମ୍ ଆଉ ଗୋଟେ ଡାଉନ୍ ଷ୍ଟ୍ରିମ୍। ମନେ ରଖିବ ଆପ୍ ମାନେ ପିଲାମାନେ ଉପରକୁ, ଯେତେବେଳେ ଆପଷ୍ଟ୍ରିମ୍ ବେଳକୁ ପିଲାମାନେ କ'ଣ କରିବ ନା ରେ, ଆପଷ୍ଟ୍ରିମ୍ ବେଳକୁ ପିଲାମାନେ କ'ଣ କରିବ ରେ, କ'ଣ କରିବ ପିଲାମାନେ କହିଲ, ମାଇନସ୍ ୟୁ ମାଇନସ୍ ଭି କରିବ, କ'ଣ କରିବ ୟୁ ମାଇନସ୍ ଭି। ୟୁ ମାନେ ହେଉଛି ପିଲାମାନେ କ'ଣ, ୟୁ ମାନେ ହେଉଛି ପିଲାମାନେ ବଟ୍, କାହିଁକି ନା ଯେତେବେଳେ ଉପରକୁ ଯିବ ନା ତୁମକୁ ପିଲାମାନେ କେହି ବି ପେଲିକି ନେବେନି, ତୁମର ସ୍ପିଡ଼ରେ ହିଁ ଯିବ। ଆଉ ଭି ମାନେ ହେଉଛି ପିଲାମାନେ ଆପଣଙ୍କର ଷ୍ଟ୍ରିମ୍ର ସ୍ପିଡ଼। କିନ୍ତୁ ଯେତେବେଳେ ଗଡ଼ାଣି ବା ତଳ ଆଡ଼କୁ ଆସିବ ନା, ସେତେବେଳେ ପିଲାମାନେ କ'ଣ ହେଇଯିବ ରେ, ପ୍ଲସ୍ ହେବ। ଡାଉନ୍ ଷ୍ଟ୍ରିମ୍ ବେଳକୁ ଆପଣଙ୍କର କ'ଣ ହେଇଯିବ ନା, ପ୍ଲସ୍ ହେଇଯିବ। ତ ୟୁ ପ୍ଲସ୍ ଆପଣଙ୍କର ଭି ହେଇଯିବ ନା, ୟୁ ପ୍ଲସ୍ ଭି। ଏବେ ଦେଖନ୍ତୁ ଆପଷ୍ଟ୍ରିମ୍ ପିଲାମାନେ ଆପଣଙ୍କୁ 8 ଦେଇଛି, ମାନେ ୟୁ ମାଇନସ୍ ଭି ସମାନ ଆପଣଙ୍କୁ 8 ଦେଇଛି, ଆଉ ଡାଉନ୍ ଷ୍ଟ୍ରିମ୍ ଆପଣଙ୍କୁ 13 ଦେଇଛି, ମାନେ ୟୁ ପ୍ଲସ୍ ଭି ଆପଣଙ୍କର 13 ପିଲାମାନେ ଆପଣଙ୍କୁ ଦେଇଛି। ତ ଜକ୍ ଜଷ୍ଟ ଜକ୍ କରିଦିଅ, ଭି ଭି କଟିଗଲା, ତ 2u ଇଜ୍ ଇକ୍ୱାଲ୍ ଟୁ ପିଲାମାନେ ଆପଣଙ୍କର 8 × 3 କେତେରେ, 2u ଇଜ୍ ଇକ୍ୱାଲ୍ ଟୁ 21 ପିଲାମାନେ, ୟୁ ଇକ୍ୱାଲ୍ ଟୁ କେତେ ହେଇଯିବ ରେ, 21/2, 21/2 ନା 21/2, ବା ଆପଣ ଏହାକୁ କହିପାରିବେ ଆପଣଙ୍କର
2 1 2 10.5 ଏଇଟା ପିଲାମାନେ ୟୁ, କିନ୍ତୁ ଆପଣଙ୍କୁ ପିଲାମାନେ ୟୁ ପଚାରେନି, ଆପଣଙ୍କୁ ସେ କ'ଣ ପଚାରିଛି ନା ଭି ପଚାରିଛି, ଭି। ତ ଭି ପିଲାମାନେ କେମିତି ପାଇବ? କିଛି ନାହିଁ, ଜବ୍ କର। ଦେଖ ଦେଖ ଯେଉଁ ଇକ୍ୱେସନ୍ରେ ବି ତୁମେ ପୁଟ୍ କର, ତୁମେ କହିପାରିବା ନା ଯେ ୟୁ ମାଇନସ୍ ଭି ସମାନ ପିଲାମାନେ ଆମର 8 ନା। ତ ୟୁ ପିଲାମାନେ ଆମକୁ ଦେଇଛି କେତେ, 10.5 ମାଇନସ୍ ଆପଣଙ୍କର ଭି ସମାନ 8 ନା। ତାହେଲେ ଭି ପିଲାମାନେ ଆପଣଙ୍କର ମାଇନସ୍ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ରେ, 8 ମାଇନସ୍ 10.5। ତାହେଲେ ମାଇନସ୍ ବି ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ, ଆପଣଙ୍କର ମାଇନସ୍ 2.5 ନା। ତାହେଲେ ଭି ଇକ୍ୱାଲ୍ ଟୁ ଆପଣଙ୍କର କେତେ ନା, 2.5। ଏଇଟା ହେଉଛି ଆପଣଙ୍କର ଷ୍ଟ୍ରିମ୍ର କୌଣସି ବି ଇକ୍ୱେସନ୍ ତୁମେ ପୁଟ୍ କରିପାରିବ। ଖାଲି ଦୁଇଟା ହିଁ ପିଲାମାନେ କନସେପ୍ଟ, ଆପ୍ ବେଳକୁ କ'ଣ କରିବ ନା ମାଇନସ୍ କରିବ, ଡାଉନ୍ ବେଳକୁ କ'ଣ କରିବ ନା ପ୍ଲସ୍ କରିବ, ଏତିକି ଜିନିଷ, ଆଉ ଆମର କିଛି ବି ନାହିଁ। ଠିକ୍ ଅଛି ରେ, ଚଳିବ, କିଛି ନାହିଁ। ମୁନ୍ ଆମା ଆସ, ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। କ'ଣ ଦେଇଛି, ଦ ସାମ୍ ଅଫ୍ ଟୁ ନମ୍ବର ଇଜ୍ 15। ଦୁଇଟା ସଂଖ୍ୟାକୁ ଯୋଗ କଲେ ପିଲାମାନେ 15, ଆଉ ତାଙ୍କର ସ୍କୋୟାରକୁ ଯୋଗ କଲେ ପିଲାମାନେ 113। ତାହେଲେ ସଂଖ୍ୟା ଦୁଇଟା ଆପଣଙ୍କର କେତେ, ଅପ୍ସନ୍କୁ ନିଅ। 4ର ସ୍କୋୟାର ପିଲାମାନେ 16, 11ର ପିଲାମାନେ 121, ଯୋଗ କଲେ ତ 113 ହେଉନି। 5ର ସ୍କୋୟାର ପିଲାମାନେ 25, 10ର ପିଲାମାନେ 100, ଯୋଗ କଲେ ତ 113 ହେଉନି। 6ର ସ୍କୋୟାର 36, 9 9 81, ଯୋଗ କଲେ ତ ହେଉନି 113। 7ର ପିଲାମାନେ 49, 8ର 64, ଯୋଗ କଲେ ଆପଣଙ୍କର 130, 113 ହେଉଛି। ଠିକ୍ ଅଛି, ଦେଖୁଛ ମାନେ ଯାହା ବି ପିଲାମାନେ ପ୍ରଶ୍ନ ଆପଣଙ୍କର ପଚାରିବ ନା, କେଉଁଠୁ ପଚାରିବ କହିଲ, ସବୁ ପ୍ରିଭିଅସ୍ ଇୟର୍ କ୍ୱେଶ୍ଚନ। ତେଣୁକରି ଯଦି ଗୋଟେ ପିଲା ପ୍ରିଭିଅସ୍ ଇୟର୍ କ୍ୱେଶ୍ଚନ ପିଲାମାନେ ସବୁ ଆପଣଙ୍କର କରିଦେଇଛି ନା, କାହାରି ଦମ୍ ନାହିଁ ତାକୁ ପିଲାମାନେ ଡିସ୍କ୍ୱାଲିଫାଇ କରିବାର। ବଟ୍ ଯଦି ପିଲାମାନେ କରି ନ ପାରିଲା, ମୁଁ ଆକ୍ଚୁଆଲି ପିଲାମାନେ ଗୋଟେ 500 ଟଙ୍କିଆ ଗୋଟେ ଆଣିଛି ହେଲା, ତାକୁ ମାରିକି ପିଲାମାନେ ଗତକାଲି ଯାଇଥିଲେ ହେଲା। ଠିକ୍ ଅଛି, ଏବେ ଓହ କହୁଛନ୍ତି ଏତେ ବାସ୍ନା କେମିତି ହେଉଛି ରେ, ପୁରା ମହକି ଯାଉଛି। ମୁଁ କହିଲି ଏ ମହକିବା ବାସ୍ନା, ଦ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ଇଜ୍ 120। ଧରାଯାଉ ରମଣୀ, ଗୋଟେ ପିଲାମାନେ ଆମର ଏକ୍ସ, ଆଉ ଗୋଟେ ପିଲାମାନେ ଆପଣଙ୍କର ୱାଇ। ପ୍ରଡ଼କ୍ଟ ମାନେ କ'ଣ କିରେ, ଗୁଣଫଳ। ଦୁଇଟା ସଂଖ୍ୟାକୁ ଗୁଣନ କଲେ କେତେ ନା, 120 ହେଲା। ଆଉ ତାଙ୍କର କ'ଣ ଦେଇଛି ରେ, ସାମ୍ ଅଫ୍ ଦେୟାର ସ୍କୋୟାର, ତାମାନେ ୟାର ବି ପିଲାମାନେ ସ୍କୋୟାର ଆଉ ୟାର ବି ସ୍କୋୟାର। ଠିକ୍ ଅଛି, ତାର ଯୋଗଫଳ ନା ଆପଣଙ୍କୁ ଦେଇଛି। ଏବେ ସେ ପ୍ରଶ୍ନ ପଚାରିଛି ସେଇ ଦୁଇଟା ସଂଖ୍ୟାର ଯୋଗଫଳ କେତେ, ମାନେ ଏକ୍ସ ପ୍ଲସ୍ ୱାଇ ସମାନ ଆପଣଙ୍କର କେତେ। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ପିଲାମାନେ ଆପଣଙ୍କର 2ab ନା। ଏଠି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଆପଣଙ୍କୁ ଅଲରେଡ଼ି ଦେଇଛି ପ୍ଲସ୍ 2ab, ab ଆପଣଙ୍କୁ ଦେଇଛି କେତେ, 120 ଆପଣଙ୍କୁ ଦେଇଛି। ତାହେଲେ ଆପଣଙ୍କର କେତେ ହେଲା, 200, 2 2 4, 2 1 2, ତାହେଲେ ଭ୍ୟାଲୁ କେତେ ରେ, 8 4 12 2, 2 2 4 1 5। ଏଇଟା କ'ଣ କିରେ, ଏକ୍ସ ପ୍ଲସ୍ ୱାଇର ପିଲାମାନେ ହୋଲ୍ ସ୍କୋୟାର। ଆମକୁ ସିଏ ପଚାରିଛି କ'ଣ ନା, ଖାଲି ଏକ୍ସ ପ୍ଲସ୍ ୱାଇ ଆମକୁ ପଚାରିଛି, କ'ଣ ହେଇଯିବ ରେ, 529ର ବର୍ଗମୂଳ ନା। ଆଉ 529ର ବର୍ଗମୂଳ କେତେ, 23। ତ ଚଳିବ, କିଛି ନାହିଁ, ଏଇଟା ହେଉଛି ତାହେଲେ ଆପଣଙ୍କର ଉତ୍ତର। ଜିନ୍ଦାବାଦ, ସବୁ ପିଲାମାନେ ତୁମେ ସାରିଦେଲ, ସବୁ ତୁମେ ସାରିଦେଲ ତୁମେ।